ନଥିଲ? କାଲି ତୁମେ ତିନି ଜଣ ନଥିଲ ବୋଧେ। କ'ଣ ନା କ'ଣ ହେଇଥିଲା? ସେ ପଚାରିଲେ ମୁଣ୍ଡା ପୋତି ବସେ। ପରଦିନ ବତିଶ ଅଧ୍ୟାୟ ନା ଏକତିରିଶ ଅଧ୍ୟାୟ? ଏକତିରିଶ ଅଧ୍ୟାୟ, ଏକାଦଶ ସନ୍ଧ୍ୟା ଏକତିରିଶ ଅଧ୍ୟାୟ। ନା ସେ ଏଇଟା ଠିକ୍ ଅଛି, ଏହା ସେ ଆଲୁ जे कोपिता सुबहु पंड सता सपत्नै दूर्द्यत हेल नक्रच ग्रहणादि विस्तान कृत्वा निमित मीतरे तरतः समेता त्वान पन्नीरहरत खितिभारमीश कृत्वा निमितमीतरेतरतः समेता हत्वान पन्नीरहरत खितिभारमीश। ପ୍ରଥମ ଅଧ୍ୟାୟଟା ଏ ଅଧ୍ୟାୟ ହେଉଛି ମୌସଲ ଲୀଳା, ଏକାଦଶ ସ୍କନ୍ଦର ପ୍ରଥମ ଅଧ୍ୟାୟ ମୌସଲ ଲୀଳା, ଭଗବାନଙ୍କର ଅନ୍ତର୍ଦ୍ଧାନର ପ୍ରାକ୍ ପ୍ରସ୍ତୁତି ଲୀଳା। ଇଏ ଯାଦବ ବୀରମାନଙ୍କୁ ପୂର୍ବରୁ କୁହାଯାଇଥିଲା ମୌସଲ ଲୀଳାରେ ଯଦୁବଂଶର ପ୍ରାୟ ବୀର ସବୁ ପରସ୍ପର ଭିତରେ ଯୁଦ୍ଧରେ ରତ ଥିଲେ, କିନ୍ତୁ ଟୀକାକାର କହୁଛନ୍ତି ବିଶ୍ୱନାଥ ପ୍ରସାଦ କହୁଛନ୍ତି ତାଙ୍କର ଇଏରେ, ଯେଉଁମାନେ ଭଗବାନଙ୍କର ସେବାରେ ନିରତ, ଭଗବାନ ଦ୍ୱାରକାଧୀଶଙ୍କର ସେବାରେ ଯେଉଁମାନେ ସତତ ନିଯୁକ୍ତ, ସେଇ ଯାଦବମାନେ ମୌସଲିଲାରେ ମରି ନାହାନ୍ତି, ସେମାନେ ତ ଭଗବାନଙ୍କ ସାଥିରେ ଯାଇଛନ୍ତି। କିନ୍ତୁ ଯେଉଁମାନେ ଭଗବତ ସେବାରୁ ବିମୁଖ ସେମାନେ ପରସ୍ପର ବାଡ଼ିଆ ପିଟାଇଛନ୍ତି, ସେମାନଙ୍କୁ ଠାକୁରଜୀ ଠାକୁର ଭଗବତ ଇଚ୍ଛାରେ ଏସବୁ ହେଇଛି ମୌସଲିଲା। ଏଲା କଥା ବର୍ଣ୍ଣନା କରାଯାଉଛି ଏଠି। ସପତ୍ନୈଃ ଦୁର୍ଯ୍ୟୋଧନାଦିଭି ଶତ୍ରୁଭିଃ ଦୁର୍ଦ୍ୟତ ହେଲ ନକଚ ଗ୍ରହଣାଦିଭିଃ ଦୁର୍ଦ୍ୟତଂ କପଟ ଦ୍ୟୁତଂ ହେଲନମ୍ ଅବଜ୍ଞା। କପଟ ଦ୍ୟୁତ ହେଲନମ୍ ଅବଜ୍ଞା, କପଟ ଖେଳ କରିଥିଲେ ନା ଦ୍ୱିତୀୟ କ୍ରୀଡ଼ା କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କ'ଣ କରିଥିଲେ? କପଟ ଖେଳ କରିଥିଲେ କପଟରେ, ଶକୁନିର ପରାମର୍ଶରେ ଏତେ ବଡ଼ ଛଳ କରି କପଟ କରି ଲୀଳା କରିଥିଲେ ସେ କପଟ ପାସ। କଚ୍ଛ ଗ୍ରହଣ ଦୁଶାସନେନ ଦ୍ରୌପଦ୍ୟା କେଶାକର୍ଷଣ, ଆଉ କ'ଣ କହିଲା? ଦ୍ରୌପଦୀର କେଶ ଆକର୍ଷଣ କରିଥିଲେ କିଏ? ଦୁଶାସନ। ଏତାନେବ ଆଦି ଜେସଂ ତୈ କରନୈ, ଏ ପ୍ରକାର କାର୍ଯ୍ୟ ସବୁ କରୁଥିଲେ। ଶୁଭ ଅତ୍ୟଧିକ ଯଥା ଭବତି ତଥା ବହୁବାରନ୍ ଇତି ଯାବତ୍, ଯେ ପାଣ୍ଡୁସୁତଃ ଯୁଧିଷ୍ଠିରାଦୟ କୋପିତଃ କୋପଂ ପ୍ରାପିତଃ ତନ୍ ପାଣ୍ଡୁସୁତାନ୍ ନିମିତ୍ତଂ କୃତ୍ୱା ଇତରେତରତଃ ପରସ୍ପରତଃ ଉଭୟ ପକ୍ଷ ସମେତାନ୍ ଏକତ୍ରୀଭୂତାନ୍ ନୃପାନ୍ ହତ୍ୱା ଘାତୟିତ୍ୱା ଈଶ ଶ୍ରୀକୃଷ୍ଣ କ୍ଷିତିଭାର ନିରହରତ୍ ପୃଥିବ୍ୟା ଭାବଂ ଜହାର। ଏଇ ପାଣ୍ଡୁପୁତ୍ରମାନେ ଯେଉଁ କଷ୍ଟ ଦେଇଥିଲେ ଦୁର୍ଯ୍ୟୋଧନ କପଟ କରି, ସେ ପାଣ୍ଡୁପୁତ୍ର ନିମିତ୍ତ କରି ଠାକୁରଜୀ କ'ଣ କଲେ? ସମ୍ପୂର୍ଣ୍ଣ
ଆର୍ଯ୍ୟ ସଂସ୍କୃତିର ଭାରତବର୍ଷରେ ଯେତେ ସବୁ ବୀରମାନଙ୍କୁ ଏକତ୍ରିତ କରିଲେ ସେମାନଙ୍କ ମାଧ୍ୟମରେ ମହାଭାରତ ଯୁଦ୍ଧ ଆଜି ରଚନା କଲେ, ସବୁ ବିଭିନ୍ନ ପ୍ରକାର ଦୈତ୍ୟମାନଙ୍କୁ ସଂହାର କରିଛନ୍ତି। ଦୁର୍ଯ୍ୟୋଧନ ପ୍ରଭୃତି ଶତ୍ରୁଗଣଙ୍କର କପଟ ଦ୍ୱିତୀୟ କ୍ରୀଡ଼ା ବିବିଧ ତିରସ୍କାର ଏବଂ ଦ୍ରୌପଦୀର କେଶାକର୍ଷଣ ଆଦି ରୂପ ଦୁର୍ବ୍ୟବହାରରେ ପାଣ୍ଡୁପୁତ୍ରଗଣ କୁପିତ ହେଲେ ମାନେ କମ୍ କଷ୍ଟ ଦେଇଛନ୍ତି ନା ଦୁର୍ଯ୍ୟୋଧନ ଆଦି କପଟିମାନେ। ସେତେବେଳେ ଭଗବାନ କ'ଣ କଲେ, ଶ୍ରୀକୃଷ୍ଣ ଉକ୍ତ ପାଣ୍ଡୁପୁତ୍ର ଗଣକୁ ନିମିତ୍ତ କରି ଉଭୟ ପକ୍ଷରେ ସମ୍ମିଳିତ ରାଜଗଣଙ୍କର ସଂହାର ସାଧନ ପୂର୍ବକ ପୃଥିବୀର ଭାର ହରଣ କରିଥିଲେ। ସେଇଠୁ ଆରମ୍ଭ ହେଲା ମହାଭାରତ। ଉଭୟ ପକ୍ଷକୁ ମିଳିତ କରିଲେ ଗୋଟେ ରଣକ୍ଷେତ୍ର ମଇଦାନରେ, ପୁରା ଦ୍ୱିଭାଗ ହୋଇଗଲା, ସାରା ବୀରମାନଙ୍କର ସମାଜ ଦ୍ୱିଭାଗ ହୋଇଗଲା। କିଛି ଧର୍ମାତ୍ମା ପାଣ୍ଡୁପୁତ୍ର ସମର୍ଥନ କଲେ, ବାକି ଯେତେ ସୁପାପୀ ଥିଲେ, ଦୁର୍ବୁଦ୍ଧି ସମ୍ପନ୍ନ ଥିଲେ, ସେମାନେ ସବୁ ଦୁର୍ଯ୍ୟୋଧନକୁ, ଅବଶ୍ୟ ପିତାମହ ଭୀଷ୍ମଙ୍କୁ ସେ ଇଏରେ ନିଆଯିବନି, ଏମିତି କିଛି ରହିଛନ୍ତି ଯେଉଁମାନେ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି। ପରିସ୍ଥିତି ବଶରେ ସ୍ୱୟଂ ଦୁର୍ଯ୍ୟୋଧନକୁ ସମର୍ଥନ କରିଛନ୍ତି, ଭଗବତ ଇଚ୍ଛା ଏଇଟା। ବାକି ପ୍ରାୟ ଦୁର୍ଯ୍ୟୋଧନର ଯେତେ ସପକ୍ଷବାଦୀ ଥିଲେ ସବୁ ଦୁଷ୍ଟ ଥିଲେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, ଏମାନେ ତ ଭଲ ଭଲ ମହାତ୍ମା ସବୁ। ପିତାମହ ଭୀଷ୍ମ କହିଲେ ପରା, ମୁଁ ତା'ର ଅନ୍ନ ଖାଇଛି ମାନେ ତା'ର ତ ଋଣ ଶୁଝିବାକୁ ପଡ଼ିବ। ସେ ମହାନ ଜ୍ଞାନୀ ପିତାମହ ସିଏ ଅନନ୍ୟ ଭକ୍ତ ଠାକୁରଜୀଙ୍କର, ଯାହାଙ୍କର ଅନ୍ତିମ ଇଚ୍ଛା ଚରିତାର୍ଥ କରିବା ପାଇଁ ଠାକୁରଜୀ ଦଣ୍ଡାୟମାନ ହୋଇଥିଲେ। ପ୍ରାଣ ଯିବା ସମୟରେ ସେ କହିଲେ, ମୁଁ ଅନ୍ନ ଖାଇଛି ପିତାମହ ଦୁର୍ଯ୍ୟୋଧନର, ଏଥିପାଇଁ ତ କହିଛନ୍ତି ବିଷୟର ଅନ୍ନ ଖାଇଲେ ମନ ମଳିନ ହୁଏ, ମନ ମଳିନ ମନେ ନୁହେଁ କୃଷ୍ଣର ସ୍ମରଣ। ବିଷୟ ଲୋକର ଅନ୍ନ ଯଦି ଖାଇବା ମଳିନ, ବିଷୟ କାହାକୁ ହେଲା, ଯେଉଁମାନେ ବିଷୟ ଭିତରେ ଡୁବିକି ଅଛନ୍ତି, ଯେଉଁମାନଙ୍କ ଆଧ୍ୟାତ୍ମିକ ଚିନ୍ତନ ବିଲକୁଲ ନାହିଁ, ଆଧ୍ୟାତ୍ମିକ ଅନୁଶୀଳନ ବିଲକୁଲ ନାହିଁ, ପାରମାର୍ଥିକ ଅଙ୍ଗ ଯେଉଁମାନେ ଯାଜନ କରନ୍ତିନି, ଖାଲି ନିଦ୍ରା ଆହାର ଭୟ ମୈଥୁନ ଭିତରେ ରହି ଅର୍ଥ ଅର୍ଥ କରି ଜୀବନଟାକୁ ଦୁର୍ବିଷୟ କରୁଛନ୍ତି, ସେମାନେ ପକ୍କା ବିଷୟକୁ ଗଲା। ସେଇ ବିଷୟମାନଙ୍କର ଅନ୍ନ ଯଦି ଖାଇବ ତାହେଲେ କ'ଣ ହେବ, ମନ ମଳିନ ହୋଇଯିବ, ମଳିନ ମନରେ କୃଷ୍ଣ ସ୍ମରଣ ହେବନି। ଏ ହେଲା ମହାପ୍ରଭୁ ସିଦ୍ଧାନ୍ତ। ସେଥିପାଇଁ ଭଜନରେ ଗୋଟେ ଅନ୍ନ ଦୋଷ ଅଛି, ଅନ୍ନ ଦୋଷ ବିଚାର କରି ଗ୍ରହଣ କରିବ, ଯାହାଠୁ ତାଠୁ ଖାଇଲେ ବି ଅସୁବିଧା, ମରିବା କଥା। କି ପାପ କରି ଅର୍ଜନ କରିଥିବ ତା'ର ଅନ୍ନଟା ଭକ୍ଷଣ କରିଦେବ, ଭଗବାନ ସବୁ ନେଇପାରିବେ ମନା ନାହିଁ, ସିଏ ତ ସେ ପାପୀ ବି ଚୋର ବି ତାଙ୍କ ସନ୍ତାନ, ସାଧୁ ବି ତାଙ୍କର ସନ୍ତାନ, ସେ ସମସ୍ତଙ୍କର ପିତା, ସିଏ ସର୍ବଭୋକ୍ତା, ସିଏ ଅଗ୍ନି ଯେମିତି ସର୍ବଭୋକ୍ୟ, ସବୁକିଛି ଭକ୍ଷଣ କରି ଅଗ୍ନି, ଭଗବାନ ବି ସେଇ ପ୍ରକାର। କିନ୍ତୁ ଭକ୍ତ ଯେଉଁମାନେ ସାଧନରେ ଯେଉଁମାନେ ରହିଛନ୍ତି ଭଜନ କୀର୍ତ୍ତନ, ସେମାନେ ଆମରିମାନଙ୍କ ପାଇଁ ବିଚାରଣୀୟ, ସବୁ କେଉଁ ସ୍ଥାନରେ ରହିବ, କ'ଣ କି କେଉଁ ଅନ୍ନ, କି ପ୍ରକାର ଅନ୍ନ ସିଏ, କେଉଁ ଭୂମି ସିଏ, କି ପ୍ରକାର ସଙ୍ଗ ସିଏ, ସଙ୍ଗ ଦୋଷ, ଅନ୍ନ ଦୋଷ, ଭୂମି ଦୋଷ, ତିନିଟା ଦୋଷ ହେଉଛି ଭଜନର ବାଧା। ଯଦି କିଏ ସତ୍ୟ ସତ୍ୟ ଶ୍ରୀକୃଷ୍ଣ ପ୍ରେମ ଚାହେଁ ତାହେଲେ ଏଇ ତିନିଟାକୁ ସବୁବେଳେ ପାଳନ କରିବା ଦରକାର। ଗୋଟେ ଭୂମି ଥିବ, ଅପବିତ୍ର ଭୂମି ଥିବ, ଯେଉଁଠି ଭଜନ ହେଉନଥିବ, ଯେଉଁଠି ରହିଲା ମାତ୍ରେ ଚିତ୍ତ ବିଚଳିତ ହେବ, ଯେଉଁଠାରେ ଅଣୁ ପରମାଣୁ ସବୁ ଭୌତିକତା ଥିବ ପୁରା, ସେଠି କ'ଣ ହେବ, ଭୂମି ଦୋଷ ରହିଛି। ଅନ୍ନ ଦୋଷ, ଯେଉଁ ଅନ୍ନ ଅନ୍ୟାୟ ଉପାର୍ଜିତ ଧନ ହୋଇଥିବ, ଅନ୍ୟାୟ ଉପାର୍ଜିତ ଧନ ଯଦି ଭଗବାନଙ୍କୁ ଦେଇକି ଖାଇବ, ଯଦିଓ ସେ ଭଗବତ ପ୍ରସାଦ କିନ୍ତୁ ତା'ର କ୍ରିୟା କରିବ, ଅନ୍ୟାୟ ଉପାର୍ଜିତ ଧନ। ଆଉ ବିଶେଷ କରି
ଆଉ ସଙ୍ଗ ଦୋଷ ସଙ୍ଗ ବଡ଼ ମାରାତ୍ମକ ଏମିତି ଲୋକ ସହିତ ମିଶିବା ଦରକାର ଯେଉଁମାନେ ସହିତ ମିଳାମିଶା କଲେ ଆମର ଆଧ୍ୟାତ୍ମିକ ଉନ୍ନତି ହେବ ବୁଦ୍ଧିର ବିକାଶ ହେବ ପରମାର୍ଥ ପଥରେ ଅଗ୍ରସର ହେବା ପାଇଁ ପ୍ରବଳ ଇଚ୍ଛା ହେବ ଭଜନର ବୃଦ୍ଧି ହେବ ଆଉ ଯେଉଁମାନଙ୍କ ସହିତ ମିଶ୍ରଣ ମିଶିଲେ ଭଜନ ହିଁ ବାଧା ହେବ ଚିତ୍ତ ବିଚଳିତ ହେବ ପରମାର୍ଥ ପଥର ଚ୍ୟୁତ ହୋଇଯିବ ସବୁବେଳେ ବିଷୟ ହିଁ ଭଲ ଲାଗିବ ସଂସାର ସେଠି ଉନ୍ନତିକୁ ସମ୍ଭବ ନାହିଁ ଏଥିପାଇଁ ଯେଉଁମାନେ ଭଜନ କରୁଛନ୍ତି ସେମାନଙ୍କ ପାଇଁ କୁହାଗଲା ଏଇ ତିନିଟା ବିଷୟ ଧର୍ମ ସଂସ୍ଥାପନ କରିବା ପାଇଁ ଠାକୁରଜୀ ସବୁ ସଂହାର କରିଦେଲେ ଯେଉଁମାନେ ସବୁ ଅନ୍ୟାୟ କରୁଥିଲେ କଲି ମେବ ବିବୃଣତି ଯେ ପାଣ୍ଡସ ତାହା ସପତ୍ନେ ଦୁର୍ଯ୍ୟଧନା ଆଦିବି ସବୁ ଅତ୍ୟଧିକ ଯଥାସ କହିଲେ କଳି କେହି ବିଶେଷ ଭାବେ ବର୍ଣ୍ଣନ କରିଛନ୍ ଯେଉଁ ପାଣ୍ଡୁପୁତ୍ରଗଣ ଶତ୍ରୁ ଦୁର୍ଯ୍ୟୋଧନାଦି ଦ୍ୱାରା ସବୁ ଅତ୍ୟଧିକ ଭାବେ ଦୃଷ୍ଟ ପଶାଖେଳାଦି ଦ୍ୱାରା ପାଣ୍ଡବଗଣକୁ କୁପିତ କରି ସେହି ଅର୍ଜୁନ ଆଦିକୁ ନିମିତ୍ତ କରି ପରସ୍ପର ଉଭୟ ପକ୍ଷେ ମିଳିତ ରାଜାଗଣକୁ ହତ୍ୟା କରି ଶ୍ରୀକୃଷ୍ଣ ପୃଥିବୀର ଭାର ହରଣ କରିଥିଲେ ଏଇଟା ହେଲା କଳିକୁ ଆଶ୍ରୟ କରି କାହିଁକିନା କଳି ଯୁଗରେ କଳିର କେଉଁଠି କେଉଁଠି କଳି ରହୁଛନ୍ତି ଯେ କେଉଁଠି କେଉଁଠି ରହୁଛନ୍ତି କେଉଁଠି କଳିର ସ୍ଥାନ କେଉଁଠି କେଉଁଠି ହଁ ଦ୍ୱିତୀୟ କ୍ରୀଡ଼ା ଆଉ ଆଉଟି କ'ଣ କୁହ ହଁ ତାମ୍ବୁଳ ମାନେ ସେଇଟା ଆସବାପ ନିଶା ନିଶା ଦ୍ରବ୍ୟ ସେବନ ଆଉ ଦ୍ୱିତୀୟ କ୍ରୀଡ଼ା ଯେଉଁଟା ଜୁଆ ଖେଳ ସେଇଟା ଆଉ କ'ଣ କୁହ କ'ଣ ଗିରିଧାରୀ କଳି କେଉଁଠୁ କେଉଁଠୁ ରହୁଛନ୍ତି କୁହ ଦେଖିବା କୁହ ଜଲ୍ଦି କହିଲା ତ ସେ ଜୁଆ ଖେଳ ଆଉ ଆଉ ଗୋଟେ ରହିଲେ ନିଶା ଆଉ ଦୁଇଟା ଆଉ ଶ୍ଳୋକଟା କୁହ ୟତ୍ର ଅଧର୍ମ ଚତୁର୍ବିଧା ଦୀତ ପାନ ସ୍ତ୍ରୀୟଙ୍କ ସୁନା ୟତ୍ର ଅଧର୍ମ ଚତୁର୍ବିଧା ଚାରି ପ୍ରକାର ଅଧର୍ମ ଦୀତ ପାନ ସ୍ତ୍ରୀୟ ସୁନା କ'ଣ ପାଟି କରି କହୁନ ଶୁଭୁନି ସୁନା ମାନେ ହିଂସା ଆମିଷ ଗୋଟେ ରହିଲା ଯେଉଁଟାକି ହିଂସା ଯାଉଛି ଅବୈଧ ଯୌନ ସଙ୍ଗ ଯାହା କୁହାଯାଇଛି ଇଲିସିଟି ସେକ୍ସ ଯାହା ବି ଏ ଚାରିଟା କଳିର ସ୍ଥାନ ଚାରିଟାରେ କଳି ସନ୍ତୁଷ୍ଟ ହେଲେ ଆଉ ଗୋଟେ ମାଗିଲେ ପୁନଃସୟାସ ମାନାୟ ନା କ'ଣ ପୁନର୍ବାର ମାଗିଲେ କ'ଣ ମାଗିଲେ ସୁବର୍ଣ୍ଣ ଯେ କହିଲେ ସେଇଟା ହେଲା ଅନ୍ୟାୟ ଉପାର୍ଜିତ ଧନ ଅନ୍ୟାୟ ଭାବରେ ଯେ ଧନ ଅର୍ଜନ ହୋଇଥାଏ ସେଇଠି କଳି ଥାଏ ସେ କ୍ରିୟା କରିବ ପକ୍କା ତା'ର ଏଫେକ୍ଟ ପଡ଼ିବ ଏଥିପାଇଁ କଳିକି ଆଶ୍ରୟ କଲେ ପରା କଳିରେ ଦ୍ୱିତୀୟ କ୍ରୀଡ଼ା କଲେ ନା ମହାଭାରତ ଆରମ୍ଭ କଲେ ଦ୍ୱିତୀୟ କ୍ରୀଡ଼ାରୁ ପୋଷାକ ଖେଳ ଗୋଟେ ଜୁଆ ଖେଳ ଯେଉଁଟା ଗ୍ୟାମ୍ବଲିଂ କୁହାଗଲା ସେଇଠୁ ଆରମ୍ଭ ହେଲା ମହାଭାରତ ସୃଷ୍ଟି ହେଲା ଦେଖ ଧର୍ମରାଜ ଯୁଧିଷ୍ଠିର ଇଏ ଆଶ୍ଚର୍ଯ୍ୟ କଥା ଧର୍ମରାଜ ନା ସାକ୍ଷାତ ଧର୍ମରାଜ ଇଏ ଏତେ ସୁନ୍ଦର ମହାତ୍ମା ମଧ୍ୟ ପୋଷାକରେ ଚକରେ ପଶି ଭଗବତ ଇଚ୍ଛା ଏଇଟା ତାଙ୍କ ଭଳିଆ ମହାତ୍ମା ଯାହାଙ୍କୁ ସବୁବେଳେ କୃଷ୍ଣ ପ୍ରଣାମ କରୁଥିଲେ ଶ୍ରୀକୃଷ୍ଣ ସକାଳୁ ଉଠିଲେ ତାଙ୍କୁ ପ୍ରଣାମ କରୁଥିଲେ ଧର୍ମରାଜ କୁହାଏ ସାକ୍ଷାତ ଧର୍ମରାଜ ସିଏ ମଧ୍ୟ ଏତେ ପାୱାରଫୁଲ୍ କଳିରେ ଏସବୁ ଜିନିଷ
ତେଣୁ ସେ କଳିକୁ ଆଶ୍ରୟ କଲେ, ସେ କଳିର ଦ୍ୱିତୀୟ କ୍ରୀଡ଼ା। ଆରି ମାଧ୍ୟମରେ ଅର୍ଜୁନ କୌରବମାନ ଏକତ୍ରିତ କରି ଅର୍ଜୁନ ଆଦିକୁ ନିମିତ୍ତ କରି ପରସ୍ପର ମିଳିତ କରି ରାଜାମାନଙ୍କୁ ହତ୍ୟା କରି ସଂହାର କଲେ, ପୃଥିବୀର ଭାରହରଣ କଲେ। ଏଥିପାଇଁ ଦ୍ରୌପଦୀର କେଶ ଆକର୍ଷଣ ଆଦି କୁରୁଗଣଙ୍କର ଅଧର୍ମାଚରଣର ଭାରେ ପ୍ରପୀଡ଼ିତ ପୃଥିବୀକୁ ପାପଭାର ହୋଇତେ ମୁକ୍ତ କରିବା ପାଇଁ ଅଧାର୍ମିକ କୌରବଗଣକୁ ଭାରତ ଯୁଦ୍ଧରେ ସେମାନଙ୍କର ଅନୁଗତ ନୃପତିବୃନ୍ଦକୁ ଧରାପୃଷ୍ଠରୁ ଅପସାରିତ କରିଥିଲେ। ଇଏ ଦ୍ରୌପଦୀ ଯେଉଁ କେଶ ଆକର୍ଷଣ ଆଦି ଯେତେ ସବୁ କୁରୁଗଣଙ୍କର ଅଧର୍ମ ଆଚରଣ, କମ୍ ଅଧର୍ମ କରିଛନ୍ତି ନା ସେମାନେ? ଏ ସବୁଠୁ ବେଶୀ ହେଇଗଲା। ଏଇଟା କୁଳବଧୁ ସିଏ ସତୀ ନାରୀ ସମସ୍ତଙ୍କ ସମ୍ମୁଖରେ, ଆଶ୍ଚର୍ଯ୍ୟ କଥା, ସମସ୍ତେ ଗୁରୁଜନମାନେ ବସିଛନ୍ତି ସେଇଠି। ପିତାମହ ଭୀଷ୍ମ ବି ଅଛନ୍ତି, କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ତାଙ୍କ ସ୍ୱାମୀମାନେ ସବୁ ରହିଛନ୍ତି। କି ପ୍ରକାର ଅଦ୍ଭୁତ ଦେଖ, ତାଙ୍କୁ କେଶ ଆକର୍ଷଣ କରାଗଲା। ଆଠ ଗୋଟେ ଅନ୍ୟାୟ କ'ଣ, ଆଠ ଗୋଟେ ଅନ୍ୟାୟ କିଛି ନାହିଁ। ସେଥିପାଇଁ ଏଥର ଗାନ୍ଧୀ ଥରେ କହିଥିଲେ, ପ୍ରକୃତ ସ୍ୱାଧୀନତା ତାକୁ ସେତେବେଳେ ଆସିବ ଯେତେବେଳେ ମଧ୍ୟରାତ୍ରି ଗୋଟେ ନାରୀ ଯଦି ନିର୍ଭୀକ ଭାବରେ, ନିର୍ଭୟ ଭାବରେ ଯଦି ବିଚରଣ କରିପାରେ, ବା ଏକାକୀ ରାଜରାସ୍ତା ଜଣେ ଯାଇପାରିବ। କିନ୍ତୁ ସେ ସମୟ ନା ଆସେନି। ଗାନ୍ଧୀ କହିଥିଲେ, ସେ ଯଦି ସ୍ୱାଧୀନତାର ରସ ସେ ଚଖେଇଥିଲେ, କିନ୍ତୁ ଏ କଥା କହିଥିଲେ। ମାତୃଶକ୍ତିର ଯୋଡ଼ି ଅବମାନନା କରାଯାଏ ନା, ସେ ସମାଜ ତିଷ୍ଠିବନି, ସେଇଠି କେବେ ତିଷ୍ଠିନି। ମହାଭାରତରେ ଖାଲି ଏଇ ଗୋଟେ ପଏଣ୍ଟ ବହୁତ ଅନ୍ୟାୟ ହେଇଛି, କିନ୍ତୁ ଏ ଦ୍ରୌପଦୀର କେଶ ଆକର୍ଷଣଟା ବେଶୀ ଗୁରୁତ୍ୱ ଦିଆଗଲା, କାହିଁକିନା ଏଇଟା ଶୋଭନୀୟ ନୁହେଁ। ଏଇଟା ସମାଜ ପ୍ରତି ଏଠି ସବୁ ନଷ୍ଟ ହୋଇଯିବ। ସେଥିପାଇଁ ଯୁଗେ ଯୁଗେ ମାତୃଶକ୍ତିକୁ ସମ୍ମାନ ଦିଆଯାଇଛି। ସ୍ୱରୂପଟା ପୁରା ମାତୃସ୍ୱରୂପ ସେମାନଙ୍କର, ଭଲ ସେମାନେ ଯିଏ ହୁଅନ୍ତୁ ନା କାହିଁକି। ସେ ଅଧାର୍ମିକ ଥିଲେ, ଭୂଭାର ରାଜପୁତନା ୟଦୁଭି ନିରସ୍ୟ ଗୁପ୍ତୈ ସ୍ୱବାହୁଭିରଚିନ୍ତ ୟଦ ପ୍ରମେ ମନ୍ୟେବ ମେ ନେର୍ନନୁଗତୋ ପ୍ୟଗତଂ ହି ଭାରଂ ୟଦି ୟାଦବଙ୍କୁଲମୋହ ଅବିଶୟ୍ୟମାସ୍ତେ ୟଦୟାଦବଙ୍କୁଲମ୍ ଅହୋ ଅବିଶୟ୍ୟମାସ୍ତେ। ଭୂଭାର ରାଜପୁତନା ୟଦ୍ଭୀର୍ ନିରସ୍ୟ ୱା ଅପ୍ରମେୟ ପ୍ରମାତୁମଶକ୍ୟ ଶ୍ରୀକୃଷ୍ଣ ସ୍ୱବାହୁଭିଃ ନିଜ ଭୁଜୈ ଗୁପ୍ତୈ ପରିରକ୍ଷିତୈ ୟଦ୍ଭିଃ ଯାଦବୈ ଭୂଭାର ରାଜପୁତନା ଭୁବ ଭାର ଭୂତ ରାଜ୍ଞା ପୁତନା ସେନା ନିରସ୍ୟ ବିବାହାଦି ବିବିଧ ରାଜ୍ୟେନ ହତ୍ୱା ଅଚିନ୍ତୟତ୍ ପରାମର୍ଶ ଚିନ୍ତା ପ୍ରକାରା ମହାନମ୍ବିତ। ଠାକୁରଜୀ ଯେଉଁ ଆସିଥିଲେ, ଗୀତାର ମହାବାକ୍ୟ କ'ଣ,
धर्म संस्थापनार्थाय संभवामि युगे युगे। भूभार को हरण करिए, दुष्ट मान को संहार करिए, शिष्ट मान को पालन करिए, धर्म संस्थापन करिए। विशेषकर पृथ्वीर भार हरण करा गोटे ड्यूटी से ठाकुर जी अवतीर्ण होते से किमती भार हरण करिए चिंता करी करी कौन करते अप्रमेय स्वरूप भगवान श्रीकृष्ण निज भुजबल परिरक्षित जादव गण द्वारा पृथ्वीर भार भूत राजसैन्यगण विनाश साधन पूर्वक जादव मानक द्वारा पृथ्वीर भार भूत भारत हरण कले तापर आधे चिंता कले जे जदियो लोक दृष्टि पृथ्वीर भार दूरीभूत होइछि तथापि मोर मन हुए जे एबे मध्य यह दूरीभूत होना जेतु वर्तमान भी दुर्दश जादव कुल पृथ्वी वर्तमान अच्छा कि प्रकार विचार से जादव मानक द्वारा पृथ्वीर भार हरण कले ठाकुर जी पर विचार कले संपूर्ण पृथ्वीर भार हरण ए भी दुष्ट किसी अच्छा दुरात्म कारण यादव माने ही पृथ्वी प्रति भार दुर्दश जादव बृंद जादव कुल किसी रही देख श्रीकृष्ण वंश से माने से दुर्दश अच्छा तेणु चिंता प्रकार निम्ते ननु वितर्क अवन पृथ्वीव्या भार जदि च लोक प्रति लोक दृष्टि जदि च भार हरण होगला तथापि अहं तंग भार हि निश्चित अगतं मन्ये तत्कारण निर्देशति तथा मन करछि किसी रही तेणु जादुकुलम अह आस्ते अधुना दुर्दश जदुकुलम वर्तते वर्तमान भी दुर्दश जदुकुल वर्तमान भी अच्छा कारण सेवान भितर किसी अभिमान आसला समस्त जो सेवार रत से नुए बाकी अन्य मानकर जदुगण की कैमन पचारे जदु माने की प्रकार जदु भी की दृश्य निज बाहु समूह द्वारा गुप्त अर्थात निज बाहु बल द्वारा पालित निज बाहु बल द्वारा पालित चिंता अर्थात परामर्श कले से चिंतन से स्थल के ही जानते पारे ना ठाकुर जी चिंता कर बाहू द्वारा पालन करना से ठाकुर जी समस्त की वंशज कि जो चिंता कले चिंतन किए बुझी पारे भगवान को चिंतन किए बुझ सी केत कौन चिंता कर बुझा बड़ कष्ट महापुरुष बहुत भंगी करी कहते केते थर भंगी करी कहते कि अर्थ के जन बुझे सेमती जो मान प्रति कृपा विशेष कृपा पात्र स्वामी बुझी कले से स्थल के ही जानी पारे नहीं अतः श्रीकृष्ण अप्रमेय जानी हेन अध्यक्ष बुझा बड़ कष्ट चिंतार प्रकार बोल कौन कौन चिंता कर लोक समाज रे ज्ञान पृथ्वीर भार हरण होथापि मु मन करी भार आहरी अच्छी आरो आसल आ गोटे भार बढ़ीगला कौन कि रूपे तार उत्तर कौन जदुकूल परम धार्मिक हेले पृथ्वीर अलंकार रूपे अधिक भार या प्रथम स्कंद व्याख्या कराई जदि जदुकूल होती अलंकार धार्मिक माने किंतु एमानी पृथ्वीर अधिक भार एमानी पृथ्वी प्रति भार एम जो पृथ्वी भाराक्रांत दुर्दश जदुकूल मान एथपाई जीवा पूर्व सब समाधान करे सी ठाकुर जी ना परवर्ती समय से दुर्दश को किए पराजित कर पार नाते कि भगवान से छाड़ दे पड़े था यही चिंता कर चिंता किए बुझ
महापुरुष चिंता कले घर छाड़ी जाए भाव बस कीर्तन कर खाली गोपी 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 हो चित्कार कर गोपी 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 किसी थिले सहध्याय निमाई पड़ता ना से माने ए तो अवश्य महाप्रभु प्रकाश आरंभ होलानी स्वामी कहले अरे पंडित जी गोपी गोपी किस गोपी गोपी कहने कर अरे कृष्ण कृष्ण बोलो कृष्ण कृष्ण को कृष्ण ना सुनला पर महाप्रभु आवेश हेले ठेंगा धरी दौड़े गोड़े स्वामी को कहले कृष्ण बोलो अरे तार नाम बोले कि हे कह तार ना दे कौन मिलो सी परा पछपटर बाड़ीटा को मारदे कौन कर सुग्रीवपति तुम एत प्रीति थिला सम्मुख युद्ध कलनी एत बड़ बीड़ा पचर लुचिक मारल रामलीलार कर मन पकाचं एम पछर पछ पश्चातपद बीर ये तापर गोपी मैने तुमको आशा कर आशा कर सब छाड़ गले घर दर स्वजन आत्मीयर जित सब जहा कि नैतिक दैनिक सब क्रिया को त्याग करगले शेष तुम प्रतारणा दल कौन दल दी दिन कही दी दिन भितर काम सर आस आज पर्यटन आसुंत आस से मल्ले कि गले टे खबर नेल तापर देख जो जानक जी अग्नि परीक्षा देते जहाँ तुम्हें तो निर्वासन दे अंतसत्ता समय तेणु से कृष्ण कथा बोलो ना आर जदि एक बार शुने ना तार नाम ठेंगा धरी उड़े बाड़िया महाप्रभु आवेश अच्छा ना तेणु से कहले आमार आराध्य गोपी गोपी मु गोपी गोपी कह बाहर कौन से ये कौन बुझे एम आस गए मीटिंग कले कह से जगन्नाथ जगन्नाथ मिश्र छेले सी कौन पंडित आम कौन पंडित ना सी कौन ब्राह्मण आम कौन ब्राह्मण पिला नुहे अभिमान आसगला अरे आम भी ब्राह्मण छेले आमादेर भी किसी पोजिशन अच्छे संसार चलो सी कौन मार आमर भी आम पाठ पढ़ाऊ तार बहुत उद्धत होगलानी कि टे व्याकरण पढ़ाऊँ बोली एणिक छाड़बानी समाज मेली कले से महाप्रभु खबर आसला शुणिले कहले अरे अरे मु तो कल्याण करने आसती जगतर कि जाणी ना अज्ञात मत जब किसी निंदा कर मोर तो अपराध हो अज्ञात सार भी जदि किसी क्या निंदा करदे से महात्मा जब हो भक्त होती अपराध हो तब तो ये तो भगवान स्वयं तेणु मुझ जगतर कल्याण करने आसती कितु मोर बर्तमान स्थित अकल्याण होती चिंता कले मुझे सन्यासी हो कहीं सन्यासी गले शत्रु आस सम्मान कर शत्रु भी जदि हो विचार कर अरे घर द्वार छाड़ पड़ेगा छाड़ भाई से कथा बर्तमान से भजन करधु हो गलानी कहीं सहित पुराणा कथा भूलीजिए शत्रु सन्यासी देखले भूलीजिए तेणुक सन्यासी गले कौन पाई जगतर कल्याण करने मुकुंद सेवन व्रत धारण कले से चिंता कर चिंता किए बुझे भंगी कर बुझी पारे नहीं कि नित्यांत पर जाणीदे डाक बुझे ना पाखे बसिक महाप्रभु भंगी कथा किए बुझीपारे सी चिंता करते कौन कर श्रीकृष्ण चिंता कले कहले दुर्दश जदुकूल मानक भी संहार करने को पड़ो एम जीवा पूर्व जदुकूल परम धार्मिक हेले पृथ्वीर अलंकार रूपे अधिक भार जदियो दत्यबद्ध धर्मस्थापन प्रभृति कार्य भूभार हरणर लीलासमूह साधारण विचार गम्य तथापि जो मैंने भगवत कूलर अंगार सदृश दुराचार थिले सेमानकर दौरात्म्य दुर्भार पृथ्वी को निरुपद्रव और मोचन कर श्रीकृष्ण चिंतन विषय होता ये कहले भगवान जो अवतीर्ण हमें कतार कारण थाए कौन दत्यबद्ध करिए धर्म स्थापन करिए
आदरा भूभार हरण हो जाए। परित्राणे साधुना विनाश दुष्कृतम दत्त को बद्ध करिए, धर्म को स्थापना करिए, ये सब कार्य भूभार हरण लीला समूह साधारण विचार ए धरती मातार भार हरण हो जाए, भार लाघव हो जाए, हालका ही अंतिम धरती। तथापि जो मैंने भगवत कूल अंगार सदृश दुराचार भगवान कूल भी अंगार किस थिले चिंता कर के कौन ना जो घर गोटे अकुलांगार थो बापमा के तो आमरी घर केमती जन्म हलु कहते हैं निष्ठावान सदाचार संपन्न पिता माता भी सन्तान बेल कहते किमती जन्म हेल्ले प्रकार पर वंश कूलांगार कौटिकार भगवत कूल कि अंगार अच्छा अंगार सदृश अंगार स्वभाव कौन कला तो कला केते सफा कले छाड़ अंगार सदृश दुरा दुराचार थिले सेमान को दुरात्मर दुर्भार होइ तो पृथ्वी को निरूपोचन करे पृथ्वी को मोचन करिया पय श्रीकृष्ण चिंता करथिले चिंतार विषय इडा आइतला श्रीकृष्णकर संपूर्ण भूभार को हरण करिया पय पृथ्वी को मोचन करिया पय दुरात्मरु चिंता कले से तार विचार प्रणाली बुझीवार शक्ति मानवर नाही बोली तार अप्रमेय बोलिया ख्याति से अप्रमेय तांकर चिंतन को तांकर विचार प्रणाली को पृथ्वी रे केही बुझी पारिबेनी केही बुझी पारि अप्रमेय प्रमेय माने प्रमाण आपको बुझी हेनी प्रमेय माने जमी गोटे प्रमाण ताको प्रमेय प्रमेय माने गोटे प्रमाण को सिद्ध करने जहाँ जहाँ दरकार के अच्छे भगवान को तांकर चिंताधारा को बुझेड़ कार्य शक्ति ना भगवान शक्ति किए बुझे जिस जाओ कृपा करिए महाप्रभु नंदी घोषम को नृत्य कर आवेश नंदी को समग्र नृत्य कर आवेश नृत्य कर श्लोक उच्चारण कर श्लोक उच्चारण श्यामचंद्र को विरहरे स्वामिनी जो अवस्था राधा भाव भावित श्रीमान महाप्रभु विप्रलम्बर मूर्तिमंत प्रकाश से उच्चारण कर समस्ते नृत्य कर सुरताल नृत्य कर तापर दिन तो से आसंग नियमित हरिदेश ठाकुर के कुटीर को सब आसर आए स्वरूप दामोदर स्वरूप गोसाई आ विशेषकर रूप गोस्वामी आसी कुटीर रही जिते महात्मा आसवे प्राय हरिदेश ठाकुर के संगलाभ करने आसती प्राय नमाचार्य महाप्रभु आगन्नाथ दर्शन कर सिद्ध बकुल को हरिदेश ठाकुर कुटीर को शेष स्वरूपजी अच्छा रूप से स्नान करने समुद्र को पड़े महापुर आसे समस्ते हरिदास ठाकुर आवरूप दंडवत होती इस महापुर नजर पड़ा चाड़घर कुटाघर से गोटे तालपत्र से संसार तालपत्र गुड़ी खुंचाई महापुर बाहर को देखे से श्लोक गोटे श्लोक लेखाई से श्लोकर अर्थ हूँ महापुर जो भाव में भावित प्रश्न जिज्ञासा करते तार अंतर भावटा ये श्लोक प्रतिपन्न कराई नंदी घोष सम्मुखें जो भाव में भावित नृत्य करते सी तार समुचित उत्तर ए श्लोक दि जाए महापुरुष पढ़ी पूरा बारंबार पढ़ुंत आश्चर्य हो गले पचारे किए लिखिंट स्वरूपजी कहले जी लिखिं से पचर आस पचर देख लूप रूप गोस्वामी आस दंडवत कले महापुरुष चपटाघात कले गोटे कहले अरे तु आमार अंतर कथा की जानिस मो अंतर कथा केमती जान लु तो से स्वरूपजी कहते आपड़ जाओ कृपा कर संचार करते शक्ति संचार करते प्रयागर आपण कृपाभीष्ट सी आपड़ जाक शक्ति संचार कर कहीं सी आप अंतर कथा जापर
ঈশ্বরের কৃপালে সহিত যারে সেই তো ঈশ্বর তত্ত্ব বুঝিবার পারে। তেমন ভগবত কৃপা হলে ভগবান বুঝিপার ভগবান চিন্তন বি বুঝিপার। সাধারণ মানুষের দুর্বোধ্য অসম্ভব, এটা আমান ভাড়া সে তাঁকর বিচার প্রণালী বুঝবার শক্তি মানবর না বলে তার অপ্রমেয় বলিয়া তাঁকর কণ বেড়ে বেড়ে ভগবান বুঝিব, ভগবান ভক্ত বিচার প্রণালী বুঝি হবেন আউট বড় ক্রিটিকাল। শুদ্ধ মহাত্মাঙ্কর যে ক্রিয়া না যে বিচার কিছু বুঝি হবনি, এমতি করতে বেড়ে বেড়ে সান বিলাস। ভগবত বিরোধী ভগবত অংশগণ সাধারণ বিচারে জাগতিক দৃষ্টি পূজিত হইয়া স্বস্ব যথেচ্চারিতা দ্বারা পাছে জগতের অমঙ্গল সাধন করন্তি। কোয়াগলা কোয়ালা ভগবত বিদ্বেষী যে ভগবত বিরোধী যে ভগবানকর অংশ সেমানে ভগবত অংশ কিন্তু ভগবান বিরোধী কিন্তু অনেক সে সাধারণ বিচারে জাগতিক দৃষ্টি পূজিত হইয়াছে সে কেন ভগবত অংশ লোকাচার দৃষ্টি সে পূজ্য বন্দনীয় তাকে পূজা করা যায় বড় আসন দিয়া যায় কিন্তু বস্তুত সে ভগবান বিরোধী যথেচ্ছারিতা দ্বারা নিজ নিজের ইচ্ছা দ্বারা যথেচ্ছারিতা মানে নিজ ইচ্ছা নিজে ভোগ করিয়া নিজে প্রাপ্ত হওয়া নিজে সে কোণ জগতের অমঙ্গল সাধন করতে এই লোক মানে জগতের পূজিত হতে কিন্তু নিজের অভিপ্সা নিজের ইচ্ছাকে চরিতার্থ করা সে বিভিন্ন প্রকার কথা কুহতি বিভিন্ন প্রকার গীত গাঁতি বিভিন্ন প্রকার সব করেন সব কিছু বাহার সমাজ দৃষ্টি সে পূজ্য বহুত অনেক গুরু ভগবান সাধু এই প্রকার পূজা পাওছেন বহুত জগত লোক কিন্তু সে নিজের অন্তর্নিহিত স্বেচ্ছাচারিতা হি জগতের প্রতি প্রকাশ করছেন বাস্তবে সে ভগবান বিরোধী যে নিজ ভগবান সে তো ভগবান বিরোধী সে যেত গুরু হো না কী যেতবেড় গুরু হতো যেতবেড় আচার্য যে নিজকে হি ভগবান শিব কৌছি তাহলে শব কে না জগতের সে বাস্তবের শব আসব না সে যে সিনা ভগবান ভগবান বলে কে তাকে মানি আমি কৃষ্ণ বন্ধে মন্নাথ জগন্নাথ মদ্গুরু জগদ্গুরু জগতের পূজা হয়েপারে সে তা পছরে হাজার হাজার লোক যাইপারে লক্ষ লক্ষ লোক সমাগম হয়েপার সে অলগা কথা তা বলে নাই যে সেটা সিদ্ধান্ত সে জগতের পূজ্য হইয়া জগতের অমঙ্গল সে জগতের অমঙ্গল করতে এইতার প্রভুপাদ কুমার ভগবান হলে ভোক্তা জীব হচ্ছে ভোগ্যা আমি ভোগর উপকরণ ভগবান জন ভোক্তা মানে যে ভোগ করে ভোগ্য বস্তুকে ভোগ করি সে না কোণ জনে রসগোল্লা খাওছে রসগোল্লাটা ভোগ্য বস্তু রসগোল্লা যে খেলে সেটা ভোক্তা সেপ্রকার ভগবান হচ্ছে ভোক্তা আমি সব জীব মানে হচ্ছে উপকরণ তাঁকর ভোগ্য উপকরণ যদি রসগোল্লা যদি কয় মু মালিকটাও খাইদেবি কি প্রকার হব রসগোল্লা তো ভোগ্য বস্তু তাকে জন ভোক্তা খাইব কিন্তু রসগোল্লা ভাবি মু ভোক্তাটাও গ্লাস করবি সেই প্রকার জীব ভোগ্য বস্তু জীব ভোগ যদি ভগবান সম্ভব করা চাইব তাকে ভোগ করা এইপা কে যে বিগ্রহ দেখিদেবি ঠাকুর দেখিদেবি চৈতন্যদেব কুহাইলে আমি যে জগন্নাথ দর্শন করা যাচ্ছেন জগন্নাথ দেখিদেবি মাংস চোখে তাকে মাপিদেবি
ଏଇ ପ୍ରକାର ଯେଉଁମାନଙ୍କର ବିଚାର ପ୍ରଭୁପାଦ କହିଛନ୍ତି ଏଇଟା ଭଗବାନଙ୍କୁ ଦର୍ଶନ ନାହିଁ, କାଠ ପଥର ମୂର୍ତ୍ତି ଦର୍ଶନ ସେମାନଙ୍କର, ସ୍ୱରୂପ ଦର୍ଶନ ନୁହେଁ। କାହିଁକିନା ଏଇଠି ତାଙ୍କର ଏକରେ ଯେଉଁମାନେ ଭକ୍ତା ଭୋଗ୍ୟା ଭକ୍ତାର ପାଖରେ ସମ୍ପୂର୍ଣ୍ଣ ସମର୍ପିତ, ସେମାନେ ଯିଏ ମୂଳ ଭକ୍ତା ତାଙ୍କର ଭୋଗ ଉପକରଣ ଉପରେ, ଧରନ୍ତୁ ଆମେ ଭକ୍ତା, ଆମ ପାଖରେ କିଛି ରହିଛି ସବୁ, ଆମର ସବୁ ବସ୍ତୁ ରହିଛି, ସେ ବସ୍ତୁ ଉପରେ ମାଲିକାନା ଆମର ନା, ଆମେ ଭୋଗ କରି ଆସିଛୁ ସେ ବସ୍ତୁ, କିନ୍ତୁ ଅନ୍ୟ କିଏ କରିବେ। ସେ ପ୍ରକାର ସମ୍ପୂର୍ଣ୍ଣ ଜୀବ ସମାଜ ହେଉଛନ୍ତି ଭଗବାନଙ୍କର ଭୋଗ, ସମ୍ପୂର୍ଣ୍ଣ ପରିଦୃଷ୍ଟ ଜଗତ ହେଉଛି ଭୋଗର ଉପକରଣ, ସିଏ ଆମେ ସବୁ ଭଗବାନଙ୍କର ଭକ୍ତା ଆମେ, କିନ୍ତୁ ତାଙ୍କୁ ଭୋଗ କରିବା ପାଇଁ, ତାଙ୍କୁ ଦେଖିଦେବା ପାଇଁ ଚାହୁଁଛେ, ତାଙ୍କୁ ବୁଝେ ନାହିଁ, ବରଂ ଆମକୁ ସେ ଦେଖିବେ। ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିଦେଲି ହେଇଗଲି, ସେଇଟା ପ୍ରଭୁପାତ କହିଲେ ଇଏ ସ୍ୱେଚ୍ଛାଚାରିତା କହିଲେ, ବରଂ ଭୋଗ୍ୟ ବସ୍ତୁ ଜୀବର ସମ୍ପୂର୍ଣ୍ଣ ସମର୍ପିତ ହେବା ଦରକାର ଭକ୍ତା ପାଖରେ, ଭଗବାନ ପାଖରେ। ଆମର ଏଇ ପ୍ରକାର ତିଆରି ହେବା, ଆମ ଜୀବନଟା ତିଆରି କରିବା, ଆମର ପରିପାଟୀ ଆମର ଆଦର୍ଶ ଏମିତି ହେବା ଦରକାର, ଆମର ସେବନ୍ମୁଖ ଭାବରେ ପ୍ରେମ ନେତ୍ରରେ ଭଗବାନଙ୍କର ପାଖରେ ଯଦି ଶରଣ ତାଙ୍କ ପାଖକୁ ଯିବା, ସିଏ ଆମ ଦୃଷ୍ଟିର ଆରୂଢ଼ ହେବେ। ସିଏ କଦା କରି ସେ ସିଅ ମାଂ କୃପା କଟାକ୍ଷ ଭାଜନ, ହେ କିଶୋରୀଜୀ କୃପା କଟାକ୍ଷ କେବେ ହେବ, ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ, ନୟନ ପଥ ନୟନରେ କେବେ ଆରୂଢ଼ ହେବେ ପ୍ରଭୁ ଆପଣ, ମୋ ଚକ୍ଷୁ ସମଗ୍ର କେବେ ପ୍ରକଟ ହେବେ, ତା ଅର୍ଥ ମୋତେ ଏଇ ପ୍ରକାର ଦିବ୍ୟ ଚକ୍ଷୁ ଚିହ୍ନ ଚକ୍ଷୁ ଦିଅନ୍ତୁ, ଏଇ ପ୍ରକାର ପ୍ରେମ ନେତ୍ର ଦିଅନ୍ତୁ, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ଏଇ ପ୍ରକାର ଦିଅନ୍ତୁ ଭକ୍ତିର ଭକ୍ତି ଚକ୍ଷୁରେ ପ୍ରେମର ଅଞ୍ଜନ ବୋଳି ଦିଅନ୍ତୁ, ଆପଣଙ୍କୁ ଆପଣଙ୍କ ସ୍ୱରୂପଟା ପ୍ରକାଶ କରନ୍ତୁ, ମୁଁ ଦେଖିବି, ଆପଣ ଯଦି କୃପା କରିବେ ମୁଁ ଦେଖିପାରିବି। କିନ୍ତୁ ଯେଉଁମାନେ କହୁଛନ୍ତି ଯାଉଛନ୍ତି ନା ବହୁତ ବଢ଼ିଆ ଦର୍ଶନ ହେଲା, ଦର୍ଶନ ମାନେ ପ୍ରଭୁପାଦ କହିଲେ ସେଟା ଦର୍ଶନ ନୁହେଁ, ସେଟା ଭୋଗ୍ୟ ହୋଇଗଲା ତୁମର। ଆରେ ସେ ଆମକୁ ଦେଖିବେ, ଆମେ ଏମିତି ଜୀବନକୁ ତିଆରି କରିବେ, ସେ ଆମକୁ ଦେଖି ଅପେକ୍ଷା କରିବେ, ଭଗବାନ ଅପେକ୍ଷା କରିଛନ୍ତି ନା, ସାଲବେଗ ପାଇଁ ରଥ ଅଟକି ଗଲା ନା, ଭକ୍ତ ସାଲବେଗ ପାଇଁ ଅଟକି ଗଲା, ମହାପ୍ରଭୁ ପାଇଁ ରଥ ଅଟକି ଯାଇଥିଲା ନା, ମହାପ୍ରଭୁ ନୃତ୍ୟ କରିକି ବିଶ୍ରାମ ନେଇଯାଇଛନ୍ତି, ଯେସେପର୍ଯ୍ୟନ୍ତ ମହାପ୍ରଭୁ ନୃତ୍ୟ କରୁଛନ୍ତି ନନ୍ଦୀଗର କାଳିଆ ସାଉଁତ ଯାଉଛନ୍ତି, ଢଳି ଢଳି ଗଜଗବନ ଚାଲି ପୁରା, ରଥ ହଲି ହଲି ଯାଏ ପୁରା, ମହାପ୍ରଭୁ ନୃତ୍ୟ କରନ୍ତି, କାହିଁକିନା ଇଏ ରାଧା ଭାବରେ ଭାବିତ କୃଷ୍ଣ, ରାଧାରାଣୀଙ୍କର ଭାବ, ସେ ତ ବସିଛନ୍ତି ସେ ସାବରିଆ ସେ କୃଷ୍ଣ, ସିଏ ରାଧା ଭାବରେ ଭାବିତ ମାନେ ରାଧାରାଣୀ, ରାଧା ଭାବ ଯଦି ଶ୍ୟାମସୁନ୍ଦର ସ୍ୱାମିନୀକି ଦେଖୁଛନ୍ତି, ସ୍ୱାମିନୀ ଶ୍ୟାମସୁନ୍ଦର ଦେଖୁଛନ୍ତି, ଏ ଭିତରେ କେତେ କଳ୍ପ ବିତି ଜାଣିପାରୁନାହାନ୍ତି ସେମାନେ। ମିଳନର ଗୋଟେ କ୍ରିୟା ହେଉଛି କ୍ଷଣ କଳ୍ପତଂ କଳ୍ପକ୍ଷଣତଂ, ମିଳନରେ ଠାକୁରଜୀଙ୍କର ଗୋପୀମାନଙ୍କ ଯେଉଁ ମିଳନ, ସେଇଠି କଳ୍ପ ସମୟ ମଧ୍ୟ ଗୋଟେ କ୍ଷଣ ଭଳିଆ ପ୍ରତିମାନ ହେବ, କଳ୍ପକ୍ଷଣତଂ ଅପି କୁହାଗଲା ନା ଭଗବାନ ପିତା ରାତ୍ରି, ହଜାର ହଜାର ବର୍ଷ ବିତିଗଲା ଗୋଟେ ରାତ୍ରି, ଏ ଭିତରେ ସାରା ବ୍ରହ୍ମାଣ୍ଡ ଶୋଇଛନ୍ତି ମହାରାଜ ଶ୍ରୀକାଳୀ ଠାକୁର। ସେଥିପାଇଁ ଭଗବତ ମିଳନରେ ଯେଉଁ ସମୟର କାଲକୁଲେସନ୍ ହେଇଛି, ସେଠି କଳ୍ପ କ୍ଷଣତଃ ଗୋଟେ କଳ୍ପ ମାନେ ଗୋଟେ ବ୍ରହ୍ମାଙ୍କର ଗୋଟେ କଳ୍ପ ବି କ୍ଷଣିକି ଭଳିଆ ଲାଗିବ, ଆଉ ଭଗବତ ବିରହରେ କ୍ଷଣ କଳ୍ପତ ଗୋଟେ ମୁହୂର୍ତ୍ତ ଯଦି ଭଗବାନଙ୍କର ବିରହ ହେବ, ସେଟା ଗୋଟେ ଯୁଗ ଭଳିଆ ପ୍ରତିଭାନ ଯୁଗାଇତାଙ୍କ ନିମେଷଣ ମହାପ୍ରଭୁ କହିଲେ ଚକ୍ଷୁ ସପ୍ରାବୃ ସହିତ। ସେଥିପାଇଁ ଯେସେପର୍ଯ୍ୟନ୍ତ ମହାପ୍ରଭୁ ନୃତ୍ୟ କରୁଛନ୍ତି, ନନ୍ଦୀଘୋଷରେ ଠାକୁରଜୀ ବସି ପୁରା ପ୍ରସନ୍ନ ରହୁଛନ୍ତି, ପୁରା ଟାହିଆ ବାହୁଛି, ପୁରା ପୁରା ଚାମର ଚାଲିଛି, ଢଳି ଢଳି ଆସୁଛନ୍ତି ସେ, ମହାପ୍ରଭୁ ନୃତ୍ୟ ନୃତ୍ୟ କରିକିରି ବିଶ୍ରାମ ନେବାକୁ ପଳେଇଲେ, ଆମକୁ ସେ ଭୋଗ ଲାଗୁଛି ମାଉସୀ ମା ମନ୍ଦିରରେ, କେଉଁଠି ପିଠାପଣା ଭୋଗ ଲାଗେ, ତାପରେ ରଥ ଚାଲିଲା, ଆଉ ରଥ କାହିଁ ଚାଲିବ, ଆଉ ଚାଲିଲାନି, ହାତୀ ଲଗାଗଲା, ପୈଲମାଣ୍ଡ କଲା, ରଜା ତ ନା, ସବୁପ୍ରକାର ବ୍ୟବସ୍ଥା କଲେ, କାହିଁ ଗଢ଼ିବ ସେ ରଥ, ଶେଷରେ ଭକ୍ତ ଆଣିଛୁ ବାଣିଛୁ ବୈଷ୍ଣ ଆଣିଥିଲେ ଜାଣିଲେ, ଗଜପତି କହିଲେ ଆରେ ମହାପ୍ରଭୁ ନାଚିଲ ବୋଲି, ମହାପ୍ରଭୁ ବିଶ୍ରାମ କରୁଛନ୍ତି, ସେ ସମାଧି ଆବେଶରେ ଅଛନ୍ତି, ସେ ଟଳି ଢଳି ଆଉଛନ୍ତି, ଢଳି ଢଳି ଆସି ଖାଲି ମୁଣ୍ଡଟା ଲଗାଇଦେଲେ ଚକରେ, ରଥ ଘରର ଘର କରି ଚାଲିଲା, ମାନେ ଦର୍ଶନରେ ଏ ପ୍ରକାର ଭଗବାନ ବି ଅପେକ୍ଷା କରନ୍ତି, କାରଣ ମହାପ୍ରଭୁ ଭକ୍ତ ଭାବରେ ଆସିଥିଲେ, ଭକ୍ତ ଭକ୍ତାବତାର କୁହାଗଲା, ଭକ୍ତ ସ୍ୱରୂପରେ ସେ ଆସିଛନ୍ତି, ଭଗବାନ ବି ଭକ୍ତ ଭାବକୁ ନେଇ ଆସନ୍ତି, କାହିଁକିନା ଭଗବାନ ହିଁ ଜାଣିପାରନ୍ତିନି ଭକ୍ତଟା ଭଜନ କରିକି କି ସୁଖ ମିଳୁଛି, ସେତେବେଳେ ଭଗବାନ ବି ଗୋଟେ ଭକ୍ତ ରୂପ ଧାରଣ କରି ଆସନ୍ତି, ସେ ବି ଭଜନ କରନ୍ତି ଭଜନ ସୁଖ ପାଇବା ପାଇଁ, ଏଇ ହେଉଛି ମାଟିର ମହତ୍ତ୍ୱ, ଏଇ ହେଉଛି ଭକ୍ତର ଚମତ୍କାରିତା, ଭଗବାନ ହିଁ ଜାଣିପାରନ୍ତିନି।
ଭଗବାନ ବି ଗୋଟେ ଭକ୍ତର ଭଜନରେ ଯେଉଁ ଆନନ୍ଦ ଅଛି, ଭକ୍ତଟା କେମିତି ଆନନ୍ଦ ପାଏ ସିଏ ବି ଲୋଭାନ୍ୱିତ ହୁଏ। ଯଦିଓ ତାଙ୍କୁ ଦର୍ଶନ କରି ତାଙ୍କର କୀର୍ତ୍ତନ କରି ତାଙ୍କରି ନାମ ରୂପ ଗୁଣଲୀଳାକୁ ଆସ୍ୱାଦନ କରି ଭକ୍ତ ପୁରା ନିହାଲ ହୋଇଯାଏ, ମସ୍ତ ହୋଇଯାଏ, କିନ୍ତୁ ଭଗବାନ ବି ବେଳେ ଲୋଭାନ୍ୱିତ ହୁଅନ୍ତି। ଏଇଟା କପଡ଼ଦକ ଶୂନ୍ୟ ଇଏ ଶ୍ରୀ କିଛି ନାହିଁ, କେଉଁ ପିଣ୍ଡି ପିନ୍ଧି ବସିଛି ଗୋଟେ ଗଛ ମୂଳେ, ଖାଲି ମୋର ନାମ ମୋ ରୂପ ଚିନ୍ତନ କରି ବସିଛି, କ'ଣ ସେ ଆସ୍ୱାଦନ କରୁଛି ବା। ଯେମିତି ସ୍ୱାମିନୀଙ୍କର ଭାବ ଦେଖି ସମସ୍ତଙ୍କର ଆସିଗଲା ଲୋଭ ଆସିଗଲା, ବେଳେ ବେଳେ ଭଗବାନ ଭକ୍ତି ଆସନ୍ତି। ତେଣୁକରି ଭଗବତ ଅଂଶରେ ଯେଉଁମାନେ ଆସୁଛନ୍ତି କିନ୍ତୁ ଭଗବତ ବିରୋଧୀ ହୋଇଥିବେ, ସାଧାରଣ ସେମାନେ ପୂଜା ପାଆନ୍ତି, ସାଧାରଣ ପୂଜା ପାଆନ୍ତି, କିନ୍ତୁ ବହୁତ ଠକ ଅଛନ୍ତି, ପୂଜା ପାଉଥିବେ ସେମାନେ। ଜଗତରେ ସେମାନେ ବିଭିନ୍ନ ପ୍ରକାର କଥା କହିକି ଲୋକ ଜାଣିପାରନ୍ତିନି ତାଙ୍କୁ, ଜଗତରେ ଏମାନେ ଅମଙ୍ଗଳ ସାଧନ କରନ୍ତି ସେମାନେ, ବାସ୍ତବରେ ଅମଙ୍ଗଳ କରନ୍ତି ସେମାନେ, ମୂଳ ବସ୍ତୁକୁ ସେମାନେ ଠିକ୍ ରୂପେ ପ୍ରତିପାଦନ କରନ୍ତିନି। ଏବଂ ଆପତ ଦର୍ଶନ ପ୍ରିୟ ଜନଗଣ ଓହାତେ ଭ୍ରାନ୍ତ ହୋଇଆ ସେଇ ଯଥେଚ୍ଚାରିତା କେହି କୃଷ୍ଣାନୁକୂଳ ଆଚରଣ ଜ୍ଞାନ କରେ। ତାପରେ କ'ଣ ହୁଏ, ତା'ର ପ୍ରିୟ ଆତ୍ମୀୟ ଜନଗଣ ଅନୁଗତମାନେ ସେମାନେ ଭାବନ୍ତି ତା'ର ଯଥେଚ୍ଚାରିତାକୁ ବୁଝିପାରିବେନି, ସେ ଯେଉଁ ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ସ୍ୱତନ୍ତ୍ର ଭାବରେ ଯେଉଁ ବିଚରଣ କରୁଛି ସେ ତାକୁ ବୁଝିପାରିବେନି, ସେମାନେ ଭାବିବେ ଇଏ କୃଷ୍ଣାଞ୍ଚଳ କୃଷ୍ଣର ଅନୁକୂଳ, ଇଏ କୃଷ୍ଣ ଅନୁକୂଳ, ଇଏ ହିଁ ଭଗବାନ ଆଚରଣ ଜ୍ଞାନ କରନ୍ତି। ଆଜିକାଲି ମଣିଷ ଭଗବାନ କହୁଛନ୍ତି ଦେଖୁନାହାନ୍ତି, ମଣିଷ ହିଁ ଭଗବାନ, ସୈତାନ ମଧ୍ୟ ଶାସ୍ତ୍ର କୁହେ ଆଜ୍ଞା, ପୂଜ୍ୟ ପାଶୀଧର ମହାଜି କହିଛନ୍ତି ଆମର, ସୈତାନ ମଧ୍ୟ ଶାସ୍ତ୍ର, ଡେଭିଲ୍ସ କ୍ୟାନ୍ କ୍ୱେଟ୍ ସ୍କ୍ରିପ୍ଚର, ସୈତାନ ମଧ୍ୟ ଶାସ୍ତ୍ର ପାଠ ପଢ଼େ, ସେମାନେ ଶାସ୍ତ୍ର କୋଟି ଦୁଇଟା ବାହାର କରିବେ, ସେଇଟାକୁ ବ୍ୟାଖ୍ୟା କରି ପ୍ରଚାର କରିବେ, କିନ୍ତୁ ଯେଉଁମାନେ ଅନଭିଜ୍ଞ ଯେଉଁମାନେ ଜାଣିନାହାନ୍ତି ତାଙ୍କରି ପ୍ରଚାରରେ ପଡ଼ିଯାଆନ୍ତି, ତାଙ୍କରି ପାଲରେ ତାଙ୍କ ଭଗବାନ ଲୋକଙ୍କୁ କହୁଛନ୍ତି। ସେମାନେ ତାଙ୍କୁ କୃଷ୍ଣ ଅନୁକୂଳ ଆଚରଣ ଜ୍ଞାନ କରନ୍ତି, ଏଇଥିପାଇଁ ସେଇ ଭ୍ରାନ୍ତି ହୈତେ ରକ୍ଷା କରିବା ଉଦ୍ଦେଶ୍ୟରେ ବହିର୍ମୁଖ ଯଦୁକୂଳର ସଂହାର କାର୍ଯ୍ୟଟି ଅପ୍ରମେୟ ବସ୍ତୁ କୃଷ୍ଣର ଚିନ୍ତାର ବିଷୟ ହୋଇଥିଲା। ଏଇଥିପାଇଁ ଏଇ ଯେ ଦୁର୍ଦ୍ଦିନ ଅବସ୍ଥା ପୃଥିବୀରେ ଯେଉଁ ଭାର, ଏଇଟା ପୃଥିବୀ ରକ୍ଷା କରିବା ପାଇଁ ସେ କ'ଣ କଲେ, ବହିର୍ମୁଖ ଯଦୁକୂଳ, ଯଦୁକୂଳ କିନ୍ତୁ ବହିର୍ମୁଖ, ମାନେ ଯଦୁକୂଳ ହେଲେ କ'ଣ ହେଲା, ବହିର୍ମୁଖ କୃଷ୍ଣ ବହିର୍ମୁଖ, ଏମାନଙ୍କୁ ସଂହାର କାର୍ଯ୍ୟଟି କେମିତି କରାଯିବ ସେଥିପାଇଁ ଅପ୍ରମେୟ ବସ୍ତୁ କୃଷ୍ଣ ଚିନ୍ତା କରୁଛନ୍ତି। ତାଙ୍କ ଚିନ୍ତାକୁ କିଏ ବୁଝିବ, କିଏ କିଏ ସ୍ୱପ୍ନ ଭାବିଥିବ କି କୃଷ୍ଣ ଏତେ ବଡ଼ ଯଦୁବଂଶ ଏତେ ବଡ଼ ବିରାଟ ସାମ୍ରାଜ୍ୟ ତିଆରି କରି ଗଲାବେଳେ ଜଳରେ ଡୁବେଇ ଦେଇ ପଳେଇବେ, ଆମ ଘରେ ଟିକେ ଆଣ୍ଠିଏ ପାଣି ଯଦି ପଶିଯିବ ସରକାରକୁ ଗାଳି କରି ଫୋନ୍ କରି କେତେ ରିଲିଫ୍ ମାଗୁଛେ, ଏମିତି ନା, ବନ୍ୟା ହେଇଗଲା ଭିଡ଼ିଓ ଦେଖୁଛି କ୍ୟାମେରା ମିଡ଼ିଆକୁ ଡାକି କେତେ କ'ଣ ହାଇଲାଇଟ୍ କରାଉଛି, ଆଣ୍ଠିଏ ପାଣି ପଶିଯାଇଛି, ଏ ତ ପୁରା ଦ୍ୱାରକାଟାକୁ ଡୁବେଇ ଦେଲେ ଜଳେ ଜଳେ ଦ୍ୱାରକା ନାଶ ଗଲେ ଯାଇ ଗଲେ, ଯେତେ ସବୁ ଦୁଷ୍ଟ ଥିଲେ ତାଙ୍କ ବଂଶ କୂଳର ତାଙ୍କୁ ସବୁ ସଂହାର କରେଇଲେ। ଏମିତି ବୈରାଗ୍ୟ କାହାର ଅଛି, କାହାର ଅଛି କୁହ, ଏମିତି ବୈରାଗ୍ୟ ତେଣୁ ଏଇ ଚିନ୍ତା କଲେ ସେ, କୃଷ୍ଣଙ୍କର ଚିନ୍ତା ହୋଇଥିଲା ଏଇଟା, ଭଗବାନଙ୍କର ଦ୍ୱାରକା ଓ ମଥୁରା ଲୀଳା ସାଧାରଣ ଲୋକ କୁରୁପାଣ୍ଡର ଯୁଦ୍ଧ ଓ ଅନ୍ୟାନ୍ୟ ଦୈତ୍ୟ ସଂହାର ଲୀଳା ଦେଖି ପୃଥିବୀର ଭାରମୁକ୍ତ ହୋଇଅଛି ମନେ କଲି। ପ୍ରାୟ ଲୋକ ମଥୁରା ଲୀଳା ଓ ଦ୍ୱାରକା ଲୀଳା ଶୁଣୁଛନ୍ତି ଦେଖିଛନ୍ତି, ବିଶେଷ କରି ମଥୁରାରେ ଆଉ ଆମର ମହାଭାରତ ଯୁଦ୍ଧ ଆଦି, ଦ୍ୱାରକା ମଥୁରା ଲୀଳା ସାଧାରଣ ଲୋକ କୁରୁପାଣ୍ଡ ଯୁଦ୍ଧ ଦେଖିଲେ ବା ଅନ୍ୟାନ୍ୟ ଯେତେ ସବୁ ଯୁଦ୍ଧ ସବୁ ଦେଖିଛନ୍ତି, ଏହିସବୁରେ ସବୁ ପୃଥିବୀ ପୁରା ଭାରମୁକ୍ତ ହେଲା ଭାବୁଛନ୍ତି, ପୃଥିବୀ ପୁରା ମୁକ୍ତ ହେଲା, ପାପ କିଛି ନା ଆଉ ଦୋଷ ନା, କିନ୍ତୁ ଠାକୁରଜୀ ଜାଣିଛନ୍ତି ପୃଥିବୀରେ ଆହୁରି ଅଛି ପାହାର, ପୃଥିବୀରେ ଆହୁରି ଦୌରାତ୍ମ୍ୟ ବୃଦ୍ଧି ରହିଛି, ବରଂ ତା ଅପେକ୍ଷା ଆହୁରି ଅଧିକ ମାନେ ସବୁ ପାୱାରଫୁଲ ଏମାନେ,
ତାଙ୍କ ବଂଶ ଗୋଟେ ବିରାଟ ବଂଶ ସେଥିରେ ଆସିବନି ନା କାହିଁକି ହେବେନି କାହିଁକି ଆମେ କୃଷ୍ଣଙ୍କ ଅଂଶ ନା ଆମେ ବି କୃଷ୍ଣଙ୍କ ପୁଅ ନା ମୁମ୍ବାଇ ବାଂଶ କହିଛନ୍ତି ଠାକୁରଜୀ ଆମ ଭିତରୁ କେତେ ଚୋର କାହିଁକି କହୁଛନ୍ତି ନାସ୍ତିକ କାହିଁକି କହୁଛନ୍ତି ପାକଣ୍ଡି କାହିଁକି କହୁଛନ୍ତି ଧର୍ମଧ୍ୱଜୀ କାହିଁକି କହୁଛନ୍ତି ବିଦେଶ କାହିଁକି କରୁଛନ୍ତି ଏମିତି ବହୁତ ଲୋକ ଅଛନ୍ତି କୃଷ୍ଣ ନା ଶୁଣିଲେ ଏଲର୍ଜି ହେଉଛି ତାଙ୍କର ବହୁତ ଲୋକ ଅଛନ୍ତି ଆଜ୍ଞା ସଂସାରରେ ଯେଉଁ ଅଭିମାନୀ ସ୍ୱାଭିମାନୀ ଯେଉଁମାନେ ନିଜର ଜାତିକୁ କୁଳକୁ ବଂଶକୁ ପଦବୀକୁ ଦକ୍ଷତାକୁ ଧନକୁ ରୂପକୁ ନେଇକି ଗର୍ବୀ ଯେଉଁମାନେ ସେମାନେ ଆମ ଠାକୁରଜୀଙ୍କର ସ୍ୱଭାବ ସ୍ୱରୂପ ଶୁଣିଲେ ବିରକ୍ତି ହେଉଛନ୍ତି ତାଙ୍କୁ ପସନ୍ଦ ନାହିଁ ଏଇଟା କାରଣ ସେମାନେ ନିଜକୁ ଶ୍ରେଷ୍ଠ ମନେ କରୁଛନ୍ତି ତାଙ୍କ ନିଜ ନିଜ ପୁରୁଷାର୍ଥ ରଖୁଛନ୍ତି ସେମାନେ ତାଙ୍କରି ଅଂଶ ଶୁଣିବେନି ସେମାନେ ମାନିବେନି ତାଙ୍କୁ ଏଇ ପ୍ରକାର ଅଭିମାନ ତାଙ୍କର ଯେଉଁମାନେ ନିଜକୁ ଗର୍ବ କରିବେ ତ ବଡ଼ ମନେ କରି ସେ ତ ବିଦେଶ ହେଇଗଲା ଯିଏ ବି ହଉ ଏଇଟା ଏମାନେ ଗର୍ବୀ ହେଲେ ନା ଏମାନେ ନିଜକୁ ଗର୍ବ କଲେ ହିରଣ୍ୟକୁ ସେ କ'ଣ ଜାଣିନାହାନ୍ତି ଯିଏକି ତାଙ୍କର ଭାଇ ହିରଣ୍ୟାକ୍ଷର ବଧ ପରେ ଭାତୃ ତାଙ୍କର ଭାତୃପତ୍ନୀମାନଙ୍କୁ କେତେ ସୁନ୍ଦର ସୁନ୍ଦର ଉପଦେଶ ଦେଇଛନ୍ତି ଯେଉଁଟାକି ମାନେ ଆତ୍ମତତ୍ଵ କଥା କହିଛନ୍ତି ସେ କ'ଣ ଜାଣିନଥିଲେ ରାବଣ କ'ଣ ଜାଣିନାହାନ୍ତି କ'ଣ କରିବେ ତାଙ୍କର କ୍ଷମତା ଲାଳସା ନା ନିଜର ଯେ ଅଭିମାନ ଆସିଗଲା ବଡ଼ ବୋଲି ସେଇଟା ତାଙ୍କୁ ନଷ୍ଟ କଲା ନଷ୍ଟ କଲା ସବୁ ଜାଣିଛନ୍ତି ମାୟା ହୃଷିକେଶ ଉଦ୍ଦିଷ୍ଟିତେ ନ ଯଥା ନିଯୁକ୍ତି ସ୍ମିତି ତଥା କରମି ସବୁ ଜାଣିଛନ୍ତି ହେ ହୃଷିକେଶ ତୁମ ହୃଦୟ ଭିତରେ ମୋତେ ଯେଉଁଠି ନିଯୁକ୍ତି କରୁଛ ମୁଁ ସେଇଠି ରହୁଛି ଦୁର୍ଯୋଧନଙ୍କ ବ୍ୟାଖ୍ୟାରେ କିନ୍ତୁ କରୁଛନ୍ତି ସେମିତି ସେମିତି ନାହିଁ ଏଇବାର କେଉଁଠି ପୂର୍ବ ଜନ୍ମର କିଛି ପ୍ରାରମ୍ଭ ଥିବ ଅପରାଧ ହେଇଥିବ କ'ଣ ହେଇଥିବ ଆମେ ବି କୃଷ୍ଣଙ୍କ ପୁତ୍ର ଆଜ୍ଞା ଆମେ ବି ତାଙ୍କରି ଅଂଶ ବୁଝିଲେ ଯଦି ଆତ୍ମାର DNA ଟେଷ୍ଟ କରାଇଥାନ୍ତା ତାହେଲେ ଜାଣିଦେଇଥାନ୍ତେ ମାନେ ଶରୀର DNA ଟେଷ୍ଟ କରୁଛନ୍ତି ମେଡ଼ିକାଲ ସାଇନ୍ସ ସେ ଆଡ଼ଭାନ୍ସ ନା ଆଜି ପର୍ଯ୍ୟନ୍ତ ବୁଝିପାରୁନି ସେ ଆତ୍ମା କ'ଣ ଯଦି ଆତ୍ମାର DNA ଟେଷ୍ଟ କରାହେଇଥାନ୍ତା ତାହେଲେ ବୁଝା ପର୍ଯ୍ୟନ୍ତ ଆମେ ସେଇ ତତ୍ତ୍ୱରୁ ଆସିଛୁ ଆମେ ରହିଛି ସେ ଅଂଶ ଆମ ଭିତରେ ସଚିତ ଆନନ୍ଦର ଝଲକ ରହିଛି ଆମ ଭିତରେ ଶାସ୍ତ୍ର କହିଛନ୍ତି ଯେଉଁଟାକି ଆମେ ଶରୀରଟାକୁ DNA କରୁଛନ୍ତି ନା କ'ଣ ଏସବୁ ଦୈତ୍ୟ ପୃଥିବୀରେ ଭାରମୁକ୍ତ ସମସ୍ତେ ଜାଣିଛନ୍ତି କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନିଜ କୁଳାଙ୍ଗାର ଗଣର ଦ୍ୱାରା ଭାରାକ୍ରାନ୍ତ ପୃଥିବୀ ତେ ମୁକ୍ତ କରିବାର ଜନ୍ୟ ତା ଦେହରେ ଅପ୍ରକଟ ଲୀଳା ସାଧନର ନିମିତ୍ତ ପରସ୍ପର କଳହ ଉତ୍ପାଦନ କରିବା ତାହା ଦିଗ୍କି ସ୍ଥାନାନ୍ତରିତ କଲେ ତେଣୁ ଭଗବାନ ଏହି ପ୍ରକାର ନିଜର ଯେଉଁ ଘରେ କୁଳାଙ୍ଗାର କେତେ ଥିଲେ ସେମାନଙ୍କୁ ସଂହାର କରିଲେ ଭଗବାନଙ୍କର ଭଜନ କରିବାକୁ ଆମେ ଆସିଛେ କ'ଣ ସମସ୍ତେ ମହାତ୍ମା ହେଇପାରୁଛେ କହୁନାହାନ୍ତି କେତେ ଠକ ବାହାରି ପଡ଼ୁଛେ ଆମ ଭିତରୁ ଢଙ୍ଗି ବାହାରି ପଡ଼ୁଛେ କେତେ ଅନ୍ୟ ଅଭିଳାଷ ରହିଯାଉଛି ରହୁଛି ନା ଠାକୁର ବାହାରେ ଅଛ ତ ଠାକୁର ବାହାରକୁ ଦେଖାଯାଉଛି ଯା ବଢ଼ିଆ ସବୁ ଭଗବାନ ପାଖରେ ରହିଛନ୍ତି ବାହ୍ୟ ଦୃଷ୍ଟିରେ ଅଲଗା ପ୍ରତୀତି କିନ୍ତୁ ବସ୍ତୁ ତ କ୍ରିୟା ଅଲଗା ବେଳେବେଳେ ହେଇଯାଏ ସେମିତି ତାଙ୍କର କୂଳେ ରହିଛନ୍ତି ସେମିତି କେତେ କୁଳାଙ୍ଗାର ଥିଲେ ଏବେ କିଛି କୁଳାଙ୍ଗାର ରହୁଛନ୍ତି ସବୁ ସଦ୍ଗୁରୁଙ୍କର ଆଶ୍ରିତ ଭଗବାନଙ୍କର ପ୍ରତିନିଧି ସ୍ୱରୂପ ପ୍ରାମାଣିକ ସନ୍ଥ ଆସନ୍ତି ଜଗତକୁ ଆଚାର ଚିଲ୍ଲା କରିବା ପାଇଁ ସେହି ପ୍ରାମାଣିକ ସନ୍ଥଙ୍କ ଚରଣରେ ଆଶ୍ରିତ ହୋଇ ମଧ୍ୟ କେତେଜଣ ତାଙ୍କ ସ୍ୱରୂପକୁ ବୁଝିପାରୁଛୁ ଆମେ ବୁଝିପାରୁନି କିଛି ଅନୁଭବ କରିପାରୁନା ଆମେ ଏମିତି ହୁଏ ସମସ୍ତେ ଗୋଟେ ବଡ଼ ୟୁନିଭର୍ସିଟିରେ ଖ୍ୟାତନାମା ୟୁନିଭର୍ସିଟିରେ ଜଏନ୍ ହେଇଗଲେ କ'ଣ ସମସ୍ତେ କ'ଣ ରିଜଲ୍ଟ ଆସିଲେ ଗ୍ୟାରେଣ୍ଟି କ'ଣ ଅଛି କିଛି ଥାଉଛନ୍ତି ଲୋକଙ୍କ ହିଁ ବାହାରୁଛନ୍ତି ସେ ଭିତରୁ ବାହାରୁଛନ୍ତି ନା କିଛି ବାହାରୁଛନ୍ତି ହଉ ଘଣ୍ଟାଟି ହେଇଗଲା ବନ୍ଦ କରିବା କୀର୍ତ୍ତନ କରିବା ପରସ୍ପର କଳହ କରାଇ ସିଏ ତାଙ୍କୁ ସ୍ଥାନାନ୍ତରିତ କଲେ ଏଠି ତାଦେହରେ ଅପ୍ରକଟ ଲୀଳା ସାଧନର ନିମିତ୍ତ ପୃଥିବୀର ମୁକ୍ତ କରିବାର ଜନ୍ୟ
ସେମାନଙ୍କୁ ସ୍ଥାନାନ୍ତରିତ ମାନେ ମୃତ୍ୟୁ ନାହିଁ, ସବୁ ତାଙ୍କର ସ୍ଥାନାନ୍ତରିତ ଆହୁରି ଯେଉଁ ପ୍ଲାନେଟ୍ରୁ ନେଇଗଲେ ସବୁ ଏ ପ୍ରକାର ହୁଏ ସେମିତି। हरि हे सुन हे मधुमथन मम एक विज्ञापन सुन हे मधुमथन मम एक विज्ञापन विशेष करिया बोली आमी विशेष करिया बोले आमी तोमार शेष तो मम स्वकीय वैभव तम प्रभु तोमार शेष तो मम स्वकीय वैभव तम स्वकीय वैभव तम आमी दास तुमि मोर स्वामी विशेष करिया बोली आमी से विभव बहिर्भूत हैते हैले हे अच्युत से विभव वैर्भूत हैते हैले हे अच्युत क्षण मात्र सहिते ना पारी देह प्राण सुख आशा आत्म प्रति भालोबासा मार देह प्राण आत्म आशा आत्मा प्रति भालोबासा देह प्राण सुख सर्वत्याग करिते विचारी आमी क्षण मात्र सहिते ना
पारि से सब जाओ को ना सत बार श्रीनिवास से सब जाओ को ना सत बार श्रीनिवास तबु थाको दास तो मार ए भक्ति विनोद कय कृष्ण दास जीव हय ए भक्ति विनोद कय कृष्ण दास जीव हय रे दास बिना की बाछे तार रे तबु थाको दास तो मार हरि सुन हे मधुमथन मम एक विज्ञापन विशेष करिया बोली आमी विशेष करिया बोली न देहं न प्राणान च सुखमशेषभिलषितं न तन्मा चात्मानं नान्यभव किमपि शेषत विभवात् बहिर्भूतं नाथ क्षणमपि सहजातु सतदा विनाशं तत् सत्यं मधुमथन विज्ञापनमिदं मधु मधुमथन माने मधु नाम को दत्त्य को जो ये संहार करथिले कले सुनहे मधुमथन मम एक विज्ञापन विशेष करिया बलियामी भक्तिन ठाकुर कहचंती गुटे विज्ञापन दोचंती इठी विज्ञापन नोटिस नोटिस बढ़ाऊ ना नोटिस मोर गोटे विज्ञापन मोर गोटे विज्ञापन शुण हे मधुदत्त विनाशकारी श्रीकृष्ण विशेष करिया बोलिए आम पूरा माने नोटिस बढ़ देखियो पूरा इम्पोर्टेंट इमरजेंसी नोटिस एटा सब गुरुत्वपूर्ण विज्ञापन ये विज्ञापन तो बहुत ही अच्छे ना कह विशेष करिया बोलिए आम गुरुत्वपूर्ण विज्ञापन हे हरि हे मधु नाम को असुर विनाश करे श्रीकृष्ण मोर विनती शुण विनम्रतार कथा शुण मोर विज्ञापन शुण कौन विनती प्रार्थना तुमार शेषत्व मम स्वकीय वैभव तम आमी दास तुमि मोर स्वामी
ତୁମର ଶେଷୋତ୍ତମ କହିଲେ ତୁମ ପ୍ରତି ମୋର ଦାସତ୍ୱର ସମ୍ବନ୍ଧୀୟ ମୋର ଶ୍ରେଷ୍ଠ ସମ୍ପଦ ଅଟେ ସ୍ୱକୀୟ ବୈଭବ ଉତ୍ତମ ଉତ୍ତମ ବୈଭବ ଇଏ ଉତ୍ତମ ବୈଭବ କ'ଣ ତୁମ ପ୍ରତି ଦାସତ୍ୱ ଶେଷୋତ୍ତମ ଏ ଯେଉଁ ଅନନ୍ତଙ୍କ ନାଁ ଗୋଟେ ଶେଷ କୁହାଗଲା ସେ ସେବା କରି କରି ଏହି ପ୍ରକାର ଚରମ ଶିଖରରେ ପହଞ୍ଚନ୍ତି ଆଉ ଶେଷ କିଛି ନାହିଁ ସେଥିପାଇଁ ଶ୍ରେଷ୍ଠ ଶେଷ ତାଙ୍କ ନାଁ ଶେଷ ତୁମର ଶେଷୋତ୍ତମ ତା ଅର୍ଥ ତୁମର ଦାସତ୍ୱ ତୁମର ଦାସତ୍ୱ ହିଁ ମୋର ଏକମାତ୍ର ସମ୍ପଦ ଏଥିପାଇଁ ଭକ୍ତିନ ଠାକୁର କହିଲେ ସେବା ସୁଖ ତୁମର ସେବା ସୁଖ ଦୁଃଖ ପରମ ସମ୍ପଦ ସେବାଟା ହିଁ ସମ୍ପଦ ଭଗବାନଙ୍କ ସେବାରେ ସେଇଟା ହିଁ ବଡ଼ ସମ୍ପଦ ଜଗତର ସମ୍ପତ୍ତି ଭଗବାନଟା ହୋଇଥାଏ ଜଗତର ସମ୍ପଦରେ ଅନର୍ଥ ଅଛି ବିଭିନ୍ନ ପ୍ରକାର ସାଇଡ଼ ଇଫେକ୍ଟ ଅଛି ବିଭିନ୍ନ ପ୍ରକାର ରହିଛି ଜଗତ ସମ୍ପଦରେ କିନ୍ତୁ ଭଗବତ ସମ୍ପଦ ଯେଉଁ କୁହାଗଲା ଗୋଲୋକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ପ୍ରେମ ଧନ ଯେଉଁ କୁହାଯାଇଛି ରତିନା ଜନ୍ମିଲ କେନ ତାଏ ଆମ ଜଗତକୁ ଧନ କୁହାଯାଇଛି ଭଗବାନଙ୍କ ନାମ ଗୋଲୋକ ତାକୁ ପ୍ରେମକୁ ଧନ ବି କୁହାଯାଇଛି ପାର୍ଥିବ ଧନ ଯାହା ପାର୍ଥିବ ତାକୁ ଜଗତରେ ସୁଖୀ ବୋଲି କହୁଛନ୍ତି ଦାରିଦ୍ରତା ସ୍ପର୍ଶ କରିବନି ତାକୁ ଏଇଟା ସତ୍ୟ କଥା ପାର୍ଥିବ ଧନ ଯାହା ପାର୍ଥିବ ତାକୁ ଦାରିଦ୍ରତା ସ୍ପର୍ଶ କରିନି ସେଥିରେ ସାମୟିକ ସୁଖ ପ୍ରାପ୍ତ ହୋଇପାରେ କିନ୍ତୁ ଏ ଧନର ପ୍ରତିକ୍ରିୟା ଅଲଗା ଏ ଧନ ହରଣ ବି ହୋଇଯିବ ଏ ଧନରେ ଅଭିମାନ ଅଛି ଏ ଧନରେ ସାଇଡ଼ ଇଫେକ୍ଟ ରହିଛି ଏ ଧନକୁ ଚୋରି ବି ହୋଇଯିବ ଏ ଧନ ନିରାଗାମୀ କରାଇଦେବ ଏ ଧନ ନଷ୍ଟଭ୍ରଷ୍ଟ ଚୋରି ହୋଇଯିବ କିନ୍ତୁ ଗୋଲୋକର ଯେଉଁ ପ୍ରେମ ଧନ ନା ଭକ୍ତି ଧନ ଏଥିରେ କୌଣସି କ୍ଷତି ନାହିଁ ଏଥିରେ ଏ ଜଗତର ଧନକୁ ବାଣ୍ଟିଲେ ନଷ୍ଟ ହୋଇଯିବ ପରମାର୍ଥ ଧନକୁ ବାଣ୍ଟକେ ଖା ନା ବୈକୁଣ୍ଠ ଯା ନା ନା କ'ଣ ବାଣ୍ଟିବ ପୁରା ବିତରଣ କରିବ ଜଗତର ଧନକୁ ପ୍ରେମ ଧନକୁ ଆଲ ବିଶେଷ କରି ଗୋଲୋକର ପ୍ରେମ ଧନ ସେ ଧନରେ ବି ସୁଖୀ ହେବ ଜଣେ ସେ ଧନ ଚୋରି ହେବାର ପ୍ରଶ୍ନ ନାହିଁ ଗୋଲୋକର ଧନ ପାରମାର୍ଥିକ ଧନ ଚୋରି ହେବନି ସେଥିରେ କିଏ ଭାଗ ନେଇପାରିବନି ଏଥିପାଇଁ ପ୍ରଭୁପାତ କଲେ ନିଜ ଭଜନ ନିଜ ସର୍ବସ୍ୱ ନିଜେ ଭଜନ କଲେ ନିଜ ସର୍ବସ୍ୱ ବୁଝିଲେ ଜଗତରେ କମ୍ ପିତାମାତା ଅଛନ୍ତି ଯେଉଁମାନେ ମନ୍ଦିରକୁ ଗଲେ ନିଜ ସନ୍ତାନ ପାଇଁ ଭଜନ କରୁ ବୋଲି ପ୍ରାର୍ଥନା କରନ୍ତି ନହେଲେ ପ୍ରାୟ ସବୁ ପାର୍ଥିବ ବସ୍ତୁ କାମନା କରନ୍ତି କମ୍ ପିତାମାତା ଯେଉଁମାନେ ପ୍ରକୃତ ପିତାମାତା ଯେଉଁମାନେ ଭଗବାନଙ୍କର ପ୍ରାର୍ଥନା କରିବେ ପ୍ରଭୁ ବାସ୍ ସେଠିକି ତୁମ ଚରଣ ତା'ର ମତି ଯେମିତି ରହୁ ତୁମର ଭଜନ କରୁ କିଏ କରନ୍ତିନି ଏ ପ୍ରକାର ସବୁ ପାର୍ଥିବ ବସ୍ତୁ ମାଗନ୍ତି ସବୁ ଆଉ ତ କେତେ ଅଛନ୍ତି ସବୁ ମନ୍ଦିର ଚାଲେ ସବୁ ନିଜେ ନିଜେ ଭଜନ କରୁ ପ୍ରାୟ ଦେଖାଯାଇଛି କିଏ କାହା ପାଇଁ ମାଗନି ନିଜେ ନିଜେ ଭଜନ ନିଜେ ନିଜେ ମାଗିଅଛି ଯାହାର ଇଚ୍ଛାକୁ ବାସ୍ତବରେ ଧନ ଭୌତିକ ପାରମାର୍ଥିକ ଧନ ହିଁ ନିତ୍ୟ ଧନ ଶାଶ୍ୱତ ଧନ ସେଥିରେ ଚୋରି ହେବନି ସେଥିରେ କ୍ଷତି ହେବନି ଯେହେତୁ ଆମେ ଭଜନ କରିକିରି ଆମର କୌଣସି ପ୍ରାରବ୍ଧ କର୍ମ ବିପାକ ବଶତଃ ଯଦି ଭଜନ ବି କରିପାରିଲେନି ତାହେଲେ ଭଜନ ନଷ୍ଟ ହେବନି ସ୍ତବ୍ଧ ହୋଇଯିବ ଯଦି ଏଇଠି 50ରେ ବନ୍ଦ ଅଛି ତାହେଲେ ନେକ୍ସଟ ଜଣେ ଆକାଉଣ୍ଟ ଆରମ୍ଭ ଭଜନ ଯଦି ଆରମ୍ଭ କରିବା ଏଥିପାଇଁ ଜନ୍ମଜାତ ସିଦ୍ଧ ମହାତ୍ମା କିଛି ପ୍ରକଟ ହେଉଛନ୍ତି ଛୋଟ ସମୟରୁ ସେମାନେ ତାଙ୍କ ସଂସ୍କାର ବଶତଃ ଛୋଟ ସମୟରୁ ସେମାନେ ହରିପରାୟଣ ହେଉଛନ୍ତି ବୁଢ଼ା ଲୋକଟାକୁ ମରିଯାଉଥିବ ତାକୁ ଯଦି କହିବ ମାଛ କାହିଁ ଖସୁଥିବ ସେ କହିଲେ ତା ପ୍ରାଣ ବୋଲି ମୋ ପ୍ରାଣଟା ଅଟକିଛି ମୋତେ ମାଛଟିଏ ଦେବି ବୋଲି କହିବି ଆଇଁଷିଆ ଯାଉ ଯାଉ କିନ୍ତୁ ଗୋଟେ ଜଣେ ଜଣେ ଛୁଆ ଜନ୍ମ ସେମାନେ ଜନ୍ମରୁ ତାଙ୍କୁ ଶେଷ ଦେଉ ଥୁମ୍ପିବେ ସେମାନେ ତାଙ୍କ ସଂସ୍କାର ସେ ପ୍ରକାର ପୂର୍ବ ଜନ୍ମ ସଂସ୍କାର ସେ ରହିଛି ତାଙ୍କର ଭଜନରେ କିଛି ଏଇଠୁ ଆରମ୍ଭ କରୁଛନ୍ତି ଛୋଟ ସମୟରୁ ଏସବୁ ସଂସ୍କାର ଅନୁସାରେ କାମ କରେ ଭଜନ ନଷ୍ଟ ହୁଏନି କ୍ଷତି ନାହିଁ ଜଗତର ଧନରେ ନଷ୍ଟ ଅଛି କ୍ଷତି ଅଛି ଚୋରି ହେବ ଶତ୍ରୁ ବହୁତ ହୋଇଯିବେ ବହୁତ ବିପଦି ତା'ର ତାକୁ ରକ୍ଷା କରିବା ପାଇଁ କେତେ କ'ଣ ସବୁ ବାଡ଼ ଫାଡ଼ କରିବ ବାଉଣ୍ଡ୍ରୀ କରିବ କେତେ ପୋଲିସ କୁକର ଯୋଗାଇବ କିନ୍ତୁ ପରମାର୍ଥ ଧନୁ କ'ଣ କିଛି ନାହିଁ ନିଜ ଅପରାଧରୁ ବଞ୍ଚିକି ରହିବା ଦରକାର ଆଉ କିଛି ଦରକାର କିଏ ନେବ କହୁନ ଯଦି ଚୋର ଆସିବ କ'ଣ ଜପମାଳ ଆଡ଼େ କିଏ ନେବ କି ଆମର ଏଥିପାଇଁ ତ ଜପମାଳ ପ୍ରତି ଆମେ ହତାଦର କରୁଛେ ପ୍ରାୟ ଦେଖା ହେଉଛି ସମସ୍ତେ ମାଳ ଆଡ଼କୁ କୁଡ଼ କୁଡ଼ ରଖିଦିଏ ଆଉ କୁଆଡ଼େ
ଟଙ୍କାଟୁ କିଏ ରଖିବନି, ପଇସାଟାକୁ ପୁରା ଭାଇ ସେଟ୍ କରିକିରି ଗଣ୍ଠି ପକେଇକିରି ବହି ଭିତରେ ବା ମନି ପର୍ସ ଭିତରେ, କିନ୍ତୁ ମାଳଟାକୁ ଯୋଡ଼େ ଟାଙ୍ଗିଦେ, ଯୋଡ଼େ ଖୁଚିଦେ, ଯୋଡ଼େ ଟାଙ୍ଗିଦେ, ସବୁଠୁ ଶ୍ରେଷ୍ଠ ଧନ ଇଏ। ତାର କାରଣ କ'ଣ? ଆର ଅଧିକାରୀ ଗ୍ରହିତା କେହି ନାହାନ୍ତି, ଆଗକୁ ନେଇ କିଏ କିଛି ନେବେନି, କିନ୍ତୁ ଆର ମୂଲ୍ୟ ଜାଣିନାହାନ୍ତି। ଯଦି କିଏ ନେଇଯାଏ ଅପ୍ରାପ୍ତ ହେବ ନା କ'ଣ? ଏଥିପାଇଁ ନିଜର ଜପମାଳା ନା, ତାକୁ ସସମ୍ମାନ ରଖିବା ଦରକାର, ସସମ୍ମାନ ଦେବା ଦରକାର। ସେଇଠୁ ଜଣାପଡ଼ିବ ଜଣଙ୍କର ଭଜନ ପ୍ରତି ନିଷ୍ଠା କେତେ ଅଛି। ଭାଗବତକୁ ଯେମିତି ରଖାଯାଏ, ବିଗ୍ରହକୁ ଯେପରି ରଖାଯାଏ, ଗୁରୁପ୍ରଦତ୍ତ ମାଳକୁ ବି ସେହିପରି ରଖାଯାଏ, ନିୟମ ଏଇଟା। ଆଉ ଜୋତା ରଖିଲା ବେଳେ ଯେଉଁ ସେଠୁ ରଖିଦେଉଥିବ, ଚପଲ ରଖିଲା ବେଳେ ଗୋଟେ ଠିକ ନା, ଏଇଟା ସହଜିଆ ବୃତ୍ତି, ଏସବୁ ସମ୍ବନ୍ଧ ଜ୍ଞାନ ନାହିଁ କିଛି। ପ୍ରଭାବ ପଛନ୍ତି ଆମର ତ ସନାତନ ପ୍ରଭୁ ଥିଲେ, ସେ ଜାମ ଗଛରେ ପେଡ଼ା ଗଛରେ ଟାଙ୍ଗିଥିଲେ, ଦୁଇ ଦିନ ପରେ ମିଳିଲା ମାଳଟା। ମୋତେ ପଚାରିଲେ କୁଆଡ଼େ ଗଲା ଏ ମାଳଟା, ମାଳ ହଜଲେ ସ୍କୁଲରେ ଛାଡ଼ିଥିବେ ନାହିଁ ବା। ମୁଁ ଦେଖିଲି ପେଡ଼ା ତୋଳିବା ପାଇଁ, ଭୋଗ ଲଗାଇବା ପାଇଁ ଯାଇକି ଚାରିଟା ବେଳେ ଚଢ଼ି ଦେଖିଲା ବେଳେ ମାଳଟା ସେଠି ଅଛି। ସେ କେତେବେଳେ ଯାଇଛନ୍ତି ସେ ପେଡ଼ା ତୋଳିବା ପାଇଁ, ଲଟକି ଲଟକି ଦେଇଛନ୍ତି ସେଠି, ଆଉ ମନେ ନାହିଁ ପଳାଇଛନ୍ତି। ଦୁଇ ଦିନ ପରେ ମିଳିଲା ତାଙ୍କର। ଏମିତି ଭଜନରେ ନିଷ୍ଠା ମହାତ୍ମା ସବୁ, ଯାହା ହଉ ଚିନ୍ତନଟା ତ ରହୁଛି ବଡ଼ କଥା ଏଇଟା। ସେମିତି ନା ସମ୍ମାନ ଦେଇ ରଖିବାକୁ ପଡ଼ିବ, ଯେତିକି ସଂଖ୍ୟା ନାମ କଲ ରଖିଦେଲ ସମ୍ମାନ। ପୂଜ୍ୟପାଦ ପଣ୍ଡିତ ଗୟାପ୍ରସାଦ ଦାସ ବାବାଜୀ ମହାରାଜ ଝାଡ଼ୁ କରୁଥିଲେ ଗୋବର୍ଦ୍ଧନ ତଳିହଟରେ, ଝାଡ଼ୁ କରନ୍ତି, ତାଙ୍କ ଝାଡ଼ୁ ସେବା ଥିଲା। ଝାଡ଼ୁ ମାର୍ଜନୀଟାକୁ ମଧ୍ୟ ସେ ନେଇକି ସିଂହାସନ କରିଥିଲେ, ଆସନ କରି ସିଂହାସନ ରଖିଥିଲେ ଗୋଟେ, ଝାଡ଼ୁ କରିଏ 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 ସେଇଟା ଗୋଟେ ରଖିଦେବେ, ଉପରେ ରଖିବେ, ଧୂପ ଦେଉଥିବାର ତାଙ୍କୁ ସିଏ ପୂଜା ସକାଳୁ ଉଠିଲେ ଝାଡ଼ୁଟାକୁ ଦଣ୍ଡ ହେଉଥିଲେ ସିଏ। କାରଣ କ'ଣ? ତାଙ୍କ ଚିନ୍ତନ କ'ଣ ଥିଲା ନା, ତୁ ବ୍ରଜର ସେବା କରୁଛ, ତୁମେ ମହାତ୍ମା, ତୁମେ ଗୋଟେ ବ୍ରଜର ସଭାକୁ ସଫା କରୁଛ। ବ୍ରଜ, ମୁଁ ତ ଏ ଜୀବନରେ ଭଗବାନଙ୍କ ସେବା କରିପାରିଲିନି, ଧାମ ସେବା କରିପାରିଲିନି, କିନ୍ତୁ ହେ ମାର୍ଜନୀ ତୁମେ ଧାମର ସେବା କରୁଛ। ଏଇ ପ୍ରକାର ବିଚାର ସୁନ୍ଦର ଥିଲା। ଯେତେବେଳେ ଝାଡ଼ୁ କରିକି ସବୁ ଖଡ଼ିକା ସରିଯିବ, ସରିଯିବ ନା, ଝାଡ଼ୁ ଛିଡ଼ିଯିବ, ମୁଣ୍ଡା ହେଇଯିବ, ଫୋପାଡ଼ ନଥିଲା, ସେ କ'ଣ କରୁଥିଲେ, ସମାଧି କରୁଥିଲେ। ଆଶ୍ଚର୍ଯ୍ୟ କଥା, ଗାତ ଖୋଳୁଥିଲେ, ସେ ସବୁ ମେଣ୍ଟ ମୁଣ୍ଡା ହେଲେ ତାକୁ ରଖୁଥିଲେ, ଉତ୍ସବ କରୁଥିଲେ ସେ ମହାତ୍ମା। ଅଦ୍ଭୁତ ବିଚାର ତାଙ୍କର ସମ୍ବନ୍ଧ, ଯେଉଁ ମନ୍ଦିରର ଝାଡ଼ୁ, ବ୍ରଜର ଝାଡ଼ୁ, ଯାହାର ଝାଡ଼ୁ ପ୍ରତି ପ୍ରକାର ମାନେ ସଦ୍ ବିଚାର ରହିଛି, ତା'ର ବିଘ୍ନ ପ୍ରତି, ବୈଷ୍ଣବ ପ୍ରତି, ମାଳା ପ୍ରତି, ପ୍ରସାଦ ପ୍ରତି କ'ଣ ବିଚାର ନଥିବ? ଚିନ୍ତା କର କେତେ ଉତ୍କୃଷ୍ଟ ଉନ୍ନତ ବିଚାର ନଥିବ ଭଜନର, ଇଏ ଅନୁସାରେ ହେଇଥାଏ ଏଇଟା। ମହାତ୍ମାଙ୍କର ସବୁ ଚରିତ୍ର ନା ଆଦରଣୀୟ ବା ମାନେ ଆଦର୍ଶନୀୟ ପୁରା ଶିକ୍ଷଣୀୟ। କହିଲେ ହେ ପ୍ରଭୁ, ତୁମର ସେ ଶ୍ରେଷ୍ଠ ସମ୍ପଦ ଦାସ୍ୟ ଭାବରୁ ଯଦି କ'ଣ, ତୁମ ପ୍ରତି ମୋର ଦାସତ୍ୱର ସମ୍ପଦ ହିଁ ମୋର ଶ୍ରେଷ୍ଠ ସମ୍ପଦ ଅଟେ, ଏଣୁ ମୁଁ ତୁମର ଦାସ ଏବଂ ଆପଣ ମୋର ସ୍ୱାମୀ, ଆମି ଦାସ ତୁମି ମୋର ସ୍ୱାମୀ। ସର୍ବସ୍ୱ ତୋମାର ଚରଣେ ସମ୍ପିଆ ପଡ଼ିଛି ତୋମାର୍ଗରେ, ତୁମି ତ ଠାକୁର ତୋମାର କୁକୁର ବୋଲିଆ ଜାନ ଆମରେ। ହେ ନାଥ ତମେ ହି ସ୍ୱାମୀ, ତମେ ହି ସ୍ୱାମୀ, ମୁଁ ହିଁ ତୁମର ଦାସ। ଏଥିପାଇଁ ପ୍ରହ୍ଲାଦଜୀ କହିଲେ ହେ ମୋର ନିରପେକ୍ଷ ସ୍ୱାମୀ, ମୁଁ ତୁମର ନିଃସ୍ୱାର୍ଥପର ସେବକ। କହିଲେ ସେ ବିଭବ ବହିର୍ଭୂତ ହୋଇତେ ହେଲେ ହେ ଅଚ୍ୟୁତ କ୍ଷଣ ମାତ୍ର ସହିତେ ନା ପାରି। ସେ ବିଭବ ମାନେ କେଉଁ ବୈଭବ, ଏ ଯେନ୍ ଭଗବାନଙ୍କର ସେବା ସମ୍ପଦ ଯାହା କୁହାଗଲା, ଦାସତ୍ୱ ସମ୍ପଦ, ଦାସର ସମ୍ପଦ କହିଲେ ନା ଭକ୍ତ ନାହୁଲିଟି, ଆପଣଙ୍କର ଦାସତ୍ୱ, ଆପଣଙ୍କର ସେବାଟା ହିଁ ମୋର ସମ୍ପଦ। ସେଥିରୁ ଯଦି ମୁଁ ବହିର୍ଭୂତ ହୋଇଯାଏ, ତାହେଲେ ତ ଆପଣ ଦାସତ୍ୱ, ଦାସତ୍ୱ ସ୍ଥିତିରୁ ଯଦି ମୁଁ ଉଚ୍ୟୁତ ହୋଇଯାଏ, ହେ ଅଚ୍ୟୁତ, ତାହେଲେ କ୍ଷଣ ମାତ୍ର ସହିତେ ନା ପାରି, ତା ତ ମୁଁ ଗୋଟିଏ ମୁହୂର୍ତ୍ତ ରହିପାରିନି, ଆପଣଙ୍କ ଭଜନ ନକରି ମୁଁ ରହିପାରିବିନି, ଆପଣଙ୍କ ସେବା ନକରି ମୁଁ ରହିପାରିବିନି। ଜଗତର ଲୋକମାନେ କ'ଣ, ଜଗତର ଲୋକମାନେ ଧନ ହଜିଗଲେ ସେମାନେ ଟେନସନ୍ ହେଇଯାଆନ୍ତି, ପୁରା ଅର୍ଥ ଯଦି ହଜିଯିବ ତା'ର ନିଦ ହୋଇଯିବ, ଆଉ କୁହନି ଦିନ ସାରା ଲାଗିଥିବ ସେଟା ଖୁସି। କିନ୍ତୁ ଭକ୍ତ ପାଇଁ ପରମାର୍ଥ ହିଁ ଭଗବତ ସେବା, ଯଦି କି
ଆମେ ସେ ଗିରିଧାରୀ କହୁଥିଲୁ ଆମେ ଗାଳି କରୁଥିଲି, ସେ ମାତାଜୀ ଆସି ଝଡ଼ ମାରିଦେଉଛନ୍ତି। ମୁଁ କହିଲି କେଡ଼େ ମୂର୍ଖ ତୁମେ, ସେ ଚୋରି କରି ତୁମ ସେବାଟା ନେଇଯାଉଛି, ତୁମର ଅଳୁଶୁଆ ପଡ଼ୁଛ କି, ଆଉ ଚୋରି ନା ଏଇଟା ଚାଲାକି ସେମାନେ ଇଏ ଭାବୁଛନ୍ତି ମାତାଜୀ ତ କରିଦେଉଛନ୍ତି। ଆରେ ମାତାଜୀ କରୁନାହାନ୍ତି ନାହିଁ, ତୁମର ସେବାଟା ବଞ୍ଚିତ ହେଇଗଲ, ତୁମେ ସେବାର ଗୋଟେ ସୁଯୋଗ ମିଳିଥିଲା। ମନ୍ଦିର ମାର୍ଜନ ହୃଦୟ ମାର୍ଜନ, ମହାପ୍ରଭୁ କହିଛନ୍ତି ମନ୍ଦିର ମାର୍ଜନଟା ତ ସହଜ ନାହିଁ, ମଙ୍ଗଳାତ୍ରୀ ଉଠି କରିବାଟା ସଂସ୍କାର ହବ, ଏଥିରେ ଚିତ୍ତବୃତ୍ତି ଶୋଧନ ହେଇଯିବ। ମାତାଜୀ କହୁଛନ୍ତି ମାନେ ଆରାମରେ ଶିଖୁଛନ୍ତି କରୁଛନ୍ତି ମାତାଜୀ, କିନ୍ତୁ ସେବାରୁ ଯେ ବଞ୍ଚିତ ହେଇଗଲ ତୁମେ, ସେଇଟା ଚୋରି ହେଇଗଲ ନା, ସେବାଟା ଚୋରି ହେଇଗଲା ଅବସ୍ଥାରେ। ଲୋକନାଥ ଗୋସ୍ୱାମୀ ଦେଖିଲେ କିଏ ଗୋଟେ ସଫା କରିଦେଉଛି ଆସିକି ସବୁବେଳେ, ସେ ଯୋଡ଼ି ଯାଆନ୍ତି ତାଙ୍କର ଡୋଲଡାଲ କରିବା ପାଇଁ, ସେଠି ସଫା ହେଇଯାଏ, ପ୍ରାୟ ସ୍ଥାନଟା ପରିଷ୍କାର ହେଇଥାଏ। ସେ କିଏ କିଏ ଗୋଟେ ସେବା କରୁଛି, ମୋର ସେ କାହାକୁ ସେବା ନିଅନ୍ତିନି। କହିଲେ କିଏ ଗୋଟେ ସେବା କରୁଛି, ଲୁଚେ ଚୋରି ଚୋରି ସେବା କରୁଛି, ମୁଁ ଜାଣିପାରୁନା। ତିନି ଦିନ ପରେ ବିଚାର କଲେ, ପାଟି କଲେ କିଏ ତୁମେ, ଇଏ କହିଲେ ମୁଁ ନରାଧମ, ନାଇଁ ତୁମେ ନରାଧମ ନାହିଁ ତୁମେ ନରୋତ୍ତମ, ସେଇଟା ନରୋତ୍ତମ ଦାସଟା କରିଗଲେ। ସିଏ ତା'ର ତ ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ଲୁଚି ଲୁଚି ତାଙ୍କ ସେବା କରୁଥିଲେ, ଝାଡ଼ୁ କରୁଥିଲେ, ସେ ଯୋଡ଼ି ଲଘୁ କ୍ରିୟା କରିବେ ବା ବାୟୁ କ୍ରିୟା କରିବେ, ଏ ପ୍ରକାର ବି କହୁଛନ୍ତି କିଛି ମହାତ୍ମା। ସେବା ନେଇ ଠକି ଦିଅ ସେ ନେଇଯାଉଛନ୍ତି, ବୁଝିଲ, ନିଜେ କରିବା ଦରକାର, ସେବାରେ ତତ୍ପରଶୀଳ ହେବା ଦରକାର। ଆମେ ଭାବୁଛେ କି ଗୋଟେ କରିଦେଲା ମାନେ ଆମେ ରିଲାକ୍ସ ହେଇଗଲେ, ନାଇଁ ନାଇଁ ଆମକୁ ବଞ୍ଚିତ କରିଦେଲେ ସେମାନେ। ଅମ୍ବରୀଶ ମା ଯାଉ ସେ ଭକ୍ତମାଳ ଚରିତ୍ର, ସେଇଟା ଅଲଗା କଥା। ସେବା ପାଇଁ ଝଗଡ଼ା ହେବା ଦରକାର। ରାମ ଭଗବାନ ରାମଚନ୍ଦ୍ର ସେବନ କରୁଛନ୍ତି, ଲକ୍ଷ୍ମଣ ଆଉ ସୀତାଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। କହିଲେ ଇଏ ସବୁବେଳେ ଆସି ଖାଲି ଚରନ୍ଦିରେ ମାଡ଼ି ବସିଛି, ସେବା କରୁଛି, ଆମେ କ'ଣ ପାଇଁ ଅଛେ କି। ଲକ୍ଷ୍ମଣ ସୀତାଙ୍କର କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ହନୁମାନଜୀ ଭଗବାନଙ୍କ ଚରଣ ଛାଡ଼ି କୁଆଡ଼େ ଯାଆନ୍ତିନି, ଦେଖୁନୁ ଯେଉଁଠି ରାମଜୀ ଫଟୋ ଥିବ ତଳେ ବସିଥିବେ ମୁଣ୍ଟା ପୋତିକି, ସେ ଦାସ୍ୟ ସେବା ପରା, ଏ ଯେ ଶ୍ରବଣ ଭକ୍ତିର ଦାସରେ ହନୁମାନଜୀ ଯାଉଛନ୍ତି, ଏ ଯେ ନବଦା ଭକ୍ତିରେ ନା କ'ଣ ଦାସ୍ୟ ସଖ୍ୟ ଆତ୍ମନିବେଦନ ଦାସରେ ହନୁମାନଜୀ। ଏମାନେ ଚିନ୍ତା କଲେ ଆମକୁ କେତେବେଳେ ମିଳିଲା, ମାନେ ଠାକୁରଜୀ ପ୍ରସାଦ ପାଇ ବସିଲା ଆସିଲା ପୂର୍ବରୁ ରେଡ଼ି ହେଇଯାଇଥିବ ପୁରା ଖଟ ପଲଙ୍କ ପାଖରେ, ସେ ଶୋଇଲେ ସ୍ତ୍ରୀର ବସି ଚରଣ ସେବା କରିଦେ, ଆଉ ଇଏ ପଶୁଛନ୍ତି ମାନେ ହନୁମାନ ଶରୀର ତ ବିରାଟ ନା, ଆଉ ସେଠି ଏଣ୍ଟ୍ରାନ୍ସ ପୁରା ଗେଟ୍ରେ ଆଉ ବସିପାରିନି, ସେ ଭିତରେ ବସିଛନ୍ତି। ଥରେ ଲକ୍ଷ୍ମଣ ଲାଲା ଆଉ ଜାନକୀ କ'ଣ କହିଲେ, ଗୋଟେ କାମ କରିବା, ଇଏ ସବୁବେଳେ ଆଉ କିଛି କହିପାରୁନାହାନ୍ତି ମଧ୍ୟ, କାରଣ ତାଙ୍କର ତ ସେବାର ପରିପାଟୀ ଦେଖିଛନ୍ତି, ସ୍ୱୟଂ ଜଗଜନନୀ ମଧ୍ୟ ମୋହିତ, କାରଣ ତାଙ୍କର ବି ଦାସନା, ସେ କିଛି କହିପାରୁନାହାନ୍ତି। ଲକ୍ଷ୍ମଣଜୀ କ'ଣ କହେ, ଏମାନେ ଦିନେ କ'ଣ କଲେ ପୂର୍ବରୁ ପଳାଇଛନ୍ତି ସେ ଭିତରେ, ସେ ରୁମ୍ ଭିତରେ ଠାକୁର ପୂର୍ବରୁ ଅଛନ୍ତି, ହନୁମାନଜୀକି ଜାଣିଶୁଣି କୁଆଡ଼େ ପଠାଇଦେଲେ, କ'ଣ ଗୋଟେ ରାମଜୀକୁ କହିକିରି ପଠାଇ ଦେଇଛନ୍ତି କୁଆଡ଼େ, କେଉଁଠି ଛୁଟିଆ କାମରେ, ଏମାନେ ଆସି ସେବା କରୁଛନ୍ତି। ଠାକୁର ହନୁମାନଜୀ ଫଟାଫଟ ସାରିକି ଆସି ଦେଖିଲେ ଦୁଇ ଜଣ ସେବା କରୁଛନ୍ତି, କରିବେ କ'ଣ, ଲଗାତାର ତିନି ଠିକ୍ ଭୋଜନ କରିବା ସମୟରେ ଗୋଟେ ସେବା ପଡ଼ିଯାଏ ଆମକୁ, ଇଏ ଜାଣିଦେଲେ ବୋଧେ ମୋର ମୋତେ ସେବାରୁ ବଞ୍ଚିତ କରିବା ପାଇଁ ମାନେ, ସେସବୁ କଲେ କ'ଣ, ସେଇ ସମୟରେ ସେ ଗୋଟେ ସେ ଘରର ସେ ସ୍କାଇଲାଇଟ୍ ଯେଉଁ ଥିଲା ଯେଉଁ ଲାଗେ ସ୍କାଏ, ସେଇଠି ବସି ଝରକା ଉପରେ ବସି ପଡ଼ିଲେ, ଯେଉଁ ଆଲୁ ଆସେ ଆସି ସେଇଠି ବସି କ'ଣ ଆରମ୍ଭ କଲେ, ରାମ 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 ଆରମ୍ଭ କଲେ। ଯେତେବେଳେ ସେ ରାମ ଶ୍ରୀ ରାମ ଶ୍ରୀ ରାମ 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 କରୁଛନ୍ତି ଯେତେ ଜୋରରେ, ସେ ତ ବଡ଼ ରାଜନଗର ତାଙ୍କର ଜୋରରେ କରୁଛନ୍ତି, ସେ ସମୟରେ ରାମଚନ୍ଦ୍ର ହେକୁଡ଼ି ଖାଲି ଆସିଲା ହେକୁଡ଼ି, ଏମାନେ ସବୁ ଆସିଥିଲେ କ'ଣ ଆଜି କ'ଣ ଭୋଜନର ସାମଗ୍ରୀ ହେଇଥିଲା, କିଛି ତ ନାହିଁ ସବୁ ସବୁଟା, ସେ ସବୁବେଳେ ଯେମିତି ସେମିତି ହେକୁଡ଼ି ଆଉ ବନ୍ଦ ହେଲାନି, ପାଣି ପିଆ ଗଲା, ଗରମ ପାଣି ଦେଲେ, ବିଭିନ୍ନ ପ୍ରକାର ଉପଚାର କରାଗଲା, କେତେ କ'ଣ ସାରା ରାଜ୍ୟରେ ପୁରା ଆନାଉନ୍ସ ହେଇଗଲା, ସାରା ରାଜ୍ୟ ଶୋଇନାହାନ୍ତି, ଆରେ ରାମଜୀକି କ'ଣ ଖାଲି ହେକୁଡ଼ି, ଇଏ ମଧ୍ୟ ବଡ଼ ଅଭିନୟ କରୁଛନ୍ତି ଠାକୁରଜୀ, ପୁରା ହେକୁଡ଼ି ତ ହେକୁଡ଼ି ନା ଅଭିନୟ ହେଉଛି ଆମେ ହେକୁଡ଼ି। ଶେଷରେ ଡକାଗଲା ବଶିଷ୍ଠଜୀକୁ ଡକାଗଲା, ସାଣ୍ଡିଲିଜୀକୁ ଡକା, ଏ ବଶିଷ୍ଠଜୀ ଆସିଗଲେ, ସେ କୂଳ କରୁ ନା, ଦେଖିଲେ ପୁରା ଉପଚାର ରାଜବଧି ଆସି ଯାଇଛି, ଯିଏ ଯାର ଉପଚାର କରୁଛି, ଆର ବନ୍ଦ ହୁଏ ନା କ'ଣ, ଏଇଟା ଭଗବାନଙ୍କ ଲୀଳା ଚାଲିଛି, ବନ୍ଦ କୁଆଡ଼େ ହେବ, ଶେଷରେ ସମସ୍ତେ ଉପସ୍ଥିତ ବସିଛନ୍ତି, ଦେଖିଲେ ପ୍ରକୃତିରେ ହେକୁଟି ଆସୁଛି, ସେ ଦେଖିଲେ ମଧ୍ୟ ସମସ୍ତେ କଷ୍ଟ ହେଉଛି, ସେ ଯେଉଁ ଓଟାହରାଣୀ ଯେଉଁ ହେକୁଟି କରୁଛନ୍ତି ଠାକୁରଜୀ, ଯେଉଁ ଛାତି ଫାତି ପାଟି ଇଏ ହେଇକିରି ଉଠୁଛନ୍ତି, ହେକୁଟି କରି ଆଉ ପଡ଼ିଯାଉଛନ୍ତି, ଛାତିଟା ଆଉ ପଡ଼ି ଉଠୁଛନ୍ତି,
ବସି ଦେଖିଲେ ହନୁମାନଜୀ ନାହାନ୍ତି, ପଚାରିଲେ ହନୁମାନଜୀ କୁଆଡ଼େ ଗଲେ, କିଏ ଜାଣିପାରିଲେନି। ଶେଷରେ ଆଚ୍ଛା ସବୁ ଚୁପ୍ ହେଇ ରୁହ, ସମସ୍ତେ ସାଇଲେଣ୍ଟ କରିଦେଲେ। ଦେଖ ଟିକିଏ ସୁରିଷ ପଳେଇଛି ସାଉଣ୍ଡ ନହବ, କାରଣ ସେ ଜାଣିଛନ୍ତି ହନୁମାନଜୀ ନିଶ୍ଚିତ ରୂପେ ସେ ତାଙ୍କର ସେ ଭଗବତ ନାମ ବିନା ରହିପାରନ୍ତିନି। ବସିଟି ଜାଣିଛନ୍ତି ଭଗବାନଙ୍କର ନାମ ଭଜନ ବିନା ସେ ରହିପାରନ୍ତିନି। ସେ ଯେଉଁଠି ଥିଲେ ତାଙ୍କ ସାଉଣ୍ଡ ଭାଇବ୍ରେସନ୍ ଆସିବ, ତରଙ୍ଗାୟିତ ହେବ, ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲା। ସେତେବେଳେ ରାମ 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 ଗୁଞ୍ଜରଣ ଆସିଲା। ଇଏ ତାକୁ ଅନୁସନ୍ଧାନ କରିକରି ଗଲେ, ଦେଖିଲେ ଯେ ଉପରେ ବସିଛନ୍ତି, ଦେୱାଲ ଉପରେ ବସିକି ଗୋଟେ ଛରକା ଉପରେ ବସିକିରି ରୂପଟା ଛୋଟ କରିଦେଇକିରି ରାମ ରାମ କରୁଛନ୍ତି। ବସି ଯେ କହିଲେ ହେ ହନୁମନ୍ତଜୀ ନିଚେ ପଧାର ମହାରାଜ, ଇଏ କେସା ହାଲେ ବନାଏ। ସେ ତଳକୁ ଆସିଲେ, ପ୍ରଣାମ କଲେ, ମୁଁ କ'ଣ କରିଥାନ୍ତି, ଚରଣ ସରୁ ବଞ୍ଚିତ କରିଦେଲି, ତାଙ୍କର ଅଧିକାର, ମୁଁ ତ ଗୋଟେ ବାନର ଗୋଟେ, ମୋର କ'ଣ ଅଧିକାର ଅଛି। ତେଣୁ ମୁଁ ଭଗବାନଙ୍କ ସେବା ଯଦି ନ କରିବି ଆଉ ରହିତ ପାରିବିନି, ତେଣୁ ମୁଁ ସେଥିପାଇଁ ଦିନ ରାତି ଖାଲି ରାମ ରାମ କରୁଛି। କିନ୍ତୁ ତମେ ରାମ ରାମ କରୁଛ, ଠାକୁରଜୀଙ୍କର ସେଆଡ଼େ ରାମ ରାମ ସେ ଆରମ୍ଭ ହୋଇଗଲାଣି, ପୁରା ହେକୁଡ଼ି ଆରମ୍ଭ ହେଲାଣି, ଇଏ ତ ଜାଣିନଥିଲୁ। ମୁଁ ତ ଜାଣିନି, ମୋତେ ଚିନ୍ତନ କରିବା ରାମ ରାମ କରୁଛି। ନାଇଁ ଭାଇ, ତମେ ରାମ ରାମ ଡାକିଲେ ସେ କ'ଣ ଶୋଇପାରିବେ ଗୋସାଇଁ? ତାପରେ ବସି ଯେ କହିଲେ, ଲଲକାଲେ ଫଟକାଲେ ଟିକେ ଲଳିତ ଲକ୍ଷ୍ମଣକୁ ଅନୁରୋଧ କଲେ, ଭାଇ ସିଏ ସେବକ, ନିତ୍ୟ ସେବକ, ସିଏ ତାଙ୍କ ସେବାରୁ କାହିଁକି ବଞ୍ଚିତ କରୁଛ? ଦେଖ ଏଇ ସେବା ବନ୍ଦ କରିଦେ, ସେ ସବୁବେଳେ ରାମ ରାମ ହୁଏ, ଠାକୁରଜୀ ବି ଶୋଇପାରିବେନି। ତେଣୁ ସେବକ ଯିଏ ନା, ସେ ସେବା ଖୋଜୁଥିବ, କହିବା ଅର୍ଥ ହେଲା ସେବକ କେବେ ହେଲେ ରହିପାରେନି, ସେ ସେବା ଖୋଜିବ କେଉଁଠି ଟିକେ କ'ଣ ସେବା ଅଛି। କିନ୍ତୁ ଆମେ ଏଇ ପ୍ରକାର ସେବକ ସବୁ ନେଇଗଲେ ମଧ୍ୟ ଆମେ ଚୁପଚାପ ବସିଛୁ, ଆହୁରି କରି ଚାଲିଛି ତ ସେବା, ସେବା ତ ଚାଲିଛି, କିଏ ଲୋଡ଼ୁ କରୁଛି, ଏଇ ହେଉଛି ଆମ ସ୍ଥିତି, କାହିଁ ପ୍ରେମଟା ମିଳିବ ଭାଇ ଆମକୁ, କ'ଣ ଗିରିଧାରୀ ବୁଝିଲା? ହଉ ବୁଝିବ, ତୁମ କାର୍ଯ୍ୟରେ ଦେଖିଲେ ଜଣା ପଡ଼ିବ ନା କହୁଛ। କହିଲେ ଏଠି ମୁଁ ତୁମର ଦାସ, ଆପଣ ମୋର ସ୍ୱାମୀ ଅଟନ୍ତି, ଟାଇମ୍ ହେଲାନି। ସେ ବିଭବ ବହିର୍ଭୂତ ହୋଇତେ ହେଲେ ହେ ଅଚ୍ୟୁତ କ୍ଷଣମାତ୍ର ସହିତେ ନା ପାରି। କହିଲେ ତୁମର ସେ ଶ୍ରେଷ୍ଠ ସମ୍ପଦ ଦାସ୍ୟ ଭାବ, ଦାସ୍ୟ ଭାବଟା ହେଲା ଶ୍ରେଷ୍ଠ ସମ୍ପଦ, ଭଗବାନଙ୍କର ଦାସ ହୋଇକି ରହିବା। ଆଉ କେତେ ଅଛନ୍ତି କ'ଣ ଆମର ସେବା, ସେବାକୁ ଠକି ଦେଉଛନ୍ତି, ସେବାକୁ ଠକିକି ମଧ୍ୟ କ'ଣ ଭାରିବ ଗୋଟେ, ଯେଉଁମାନେ ସେବା ଠକୁଥିବେ ଯେମିତି ସେ ଯେଉଁ କହୁନାହାନ୍ତି, ଶୃଗାଳ ଗୋଟେ ଥିଲା ଜାମୁକୁଳି ଗଛ ପାଖରେ ଯାଇ ବସିଲା, କୁଳି ପଡ଼ିଲେ ଖାଇ ବୋଲିକରି ଅପେକ୍ଷା କଲା, ଗୋଟେ ହେଲେ କୁଳି ପଡ଼ିଲାନି, ଇଏ ତ ଗଛ ଚଢ଼ିପାରିବନି। ଶେଷରେ ଯାଇ ଗୋଟେ ଆନାଉନ୍ସ କଲା, କ'ଣ ଏ ଖୋଳିଟା ମିଠ ଖଟାଟା, ଏଇଟା ଗୋଟେ ହେଲା ଜାମୁକୁଳି ଖଟା, ସେ ଗୋଟେ ପ୍ରବାଦ ଦେଇଦେଲା, ଗୋଟେ ଖଟା ଗଛରା ଏଇଟା କ'ଣ। ସେମିତିକି ସେବାଠୁ କିଛି ଥାନ୍ତି, ସେମାନେ ସେବାଠୁ ଠକିବେ, କିନ୍ତୁ କ'ଣ ଗୋଟେ ଫାଙ୍କି ମାରିବେ, କ'ଣ ଗୋଟେ କହିବେ, ଏଇଟା ସେଟା ଠିକ୍ ନାହିଁ, ଏଇଟା ଠିକ୍ ନାହିଁ, ଏଇଟା ଏମିତି, ସେଇଟା ସେମିତି, ତାର କିଛି ଲୋକ ପେଟଟା ଖରାପ ହେଲା, ମୁଣ୍ଡଟା ଖରାପ ହେଲା, ନାକଟା ଖରାପ ହେଲା, ବା କିଛି କିଛି ନା ଆଜି ମୁଡ଼୍ ଖରାପ, କ'ଣ ତାଙ୍କର ବାହାରିବ, ତାଙ୍କ ମନଟା ସନ୍ତୁଷ୍ଟ କରିବାକୁ ପଡ଼ିବ ତ ତାଙ୍କୁ, ଏମିତି ସେବା ସେବାରେ ଠକିଲେ ଠିକ୍ ନାହିଁ। ଭଗବାନଙ୍କ ସେବାରେ ସବୁବେଳେ ରହିବା ଦରକାର। ଆମର ଯେମିତି ବୋର୍ଡ଼ର ଲାଇନ୍ ଦେଖିଛ ନା, ବୋର୍ଡ଼ର ଲାଇନ୍ରେ ଯେଉଁ ପରେ ସବୁ ସୈନିକମାନେ ଅଛନ୍ତି, ସାରା ଭାରତ ଶୋଇଥିବ, ବୋର୍ଡ଼ର ଲାଇନ୍ରେ ଦେଶ ଶୋଇଥିବ ମନା ନାହିଁ, କିନ୍ତୁ ଯେଉଁମାନେ ବୋର୍ଡ଼ରରେ ଅଛନ୍ତି ନା, ସେମାନେ ଶୋଉ ନୁହନ୍ତି, ସେମାନେ ତାଙ୍କର ପୁରା ସଜାଗ, ସତର୍କ, ଜାଗ୍ରତ ପ୍ରହରୀ ସେମାନେ। ସେହି ପ୍ରକାର ଆମେ ବୋର୍ଡ଼ରରେ ଅଛେ, ଗୋଟେ ପଟେ ପାରମାର୍ଥିକ ଜଗତ, ଗୋଟେ ପଟେ ଜଡ଼ ଜଗତ, ତଟସ୍ଥ ତିଆରି କରିଲା ଆମକୁ ଆଧ୍ୟାତ୍ମିକ। ଯଦି ଏଇଠି ଆମେ ଶୋଇପଡ଼ିବା ନା, ତାହେଲେ କ'ଣ ହେବ, ସରିଲା, ବଡ଼ ଅସୁବିଧା। ପୁରା ଆକ୍ଟିଭ୍ ରହିବା ଦରକାର ସବୁବେଳେ, ଭଜନରେ, ସେବାରେ, କୀର୍ତ୍ତନରେ, ଆଳସ୍ୟ ଲୋକ କି। କହିଲେ ତୁମର ଶ୍ରେଷ୍ଠ ସମ୍ପଦ ଦାସ୍ୟ ଭାବରେ ଯଦି ବହିର୍ମୁଖ ହେବାକୁ ପଡ଼େ, ତେବେ ହେ ଅଚ୍ୟୁତ ମୁଁ କ୍ଷଣ ମାତ୍ର ମଧ୍ୟ ତୁମର ବିରହ ସହିପାରିବିନି। ବା ତୁମ ସେବାରୁ ଯଦି ବଞ୍ଚିତ ହେଇଯିବ ନା, ତାହେଲେ ମୁଁ ଟିକିଏ ବି ରହିପାରିବିନି ମହାରାଜ, ଟିକିଏ ବି ତୁମ ସେବା ନ କରି ମୁଁ ରହିପାରିବିନି। ଭଗବତୀ ବିନୋଦ କହି ତବ ସୁଖ ସାର, ଭଗବାନଙ୍କ ସେବା ସେ ରହିପାରିବନି, ଭଗବାନଙ୍କ ସେବା ନ କରିକି କ୍ଷଣ ମାତ୍ର ମୁଁ ତୁମର ବିରହ ସହିପାରିବି ନାହିଁ। ଏଥିପାଇଁ ଦେହ ପ୍ରାଣ ସୁଖ ଆଶା, ଆତ୍ମପ୍ରତି ଭଲବାସା,
सर्वत्याग करते विचारी तेणु शरीर प्राण समस्त सुख आशा निज प्रति प्रेम सबकि त्याग कर विचार मो मन उठू हे स्वामी हे नाथ तुमरी सेवार जदि मु वंचित होजी तुम दास्य भाव जदि मु भाव जदि विच्युत होजी हे अच्युत ताहले मु कौन भावुची तुम विरह तुम रही पारिनी तेणु शरीर प्राण जिते प्रकार सुख आशा एपर निज प्रति जो प्रेम भी अच्छी सब त्याग कर विचार मो मन उठू मंचापी चाहूँ जुगायतंग निमेषण चक्षुषा प्रवृत सुन्यायतन जगत्सव गोविंद बीरण हे गोविंद गोटे मुहूर्त विरह हेल्ले मत जुग भाया प्रत्यमान हो तुम विरह मु रही पारे एजर सब निजी भल पाते ना कहे निज प्रति भी जो प्रेम सेटा भी त्याग कर दी गोपी मान कौन थी कि गोपी मान लीला से प्रकार निजर इंद्रिय सुख तक ना गोपी मान श्रृंगारी भी होते श्याम सुंदर भोजन भी करते साधक भक्तर दैनंदिन क्रिया भी भगवत परमार्थ युक्त कहा जाए अनुकूल ये साधक जन वैष्णव मान भगवान दैनंदिन क्रिया जो है स्नान भोजन पान ये सब भी भजन रक्षपाती सब भजन सपक्ष अनुकूल एथपाय साधक मान सब कम शुंत कम भजन करती बेसी बक बक हूँ रही ना युक्त आहार युक्त विहार युक्त कर्मस्य चेष्टस्य युक्त स्वप्न बवादस्य योगी भवती दुख आज कहगला योगी मान क्रिया आम सब भक्ति योगी ना आम प्राय पूज्यपद विष्णु महाजेश प्राय कही था उठाते से क्या से पूरा रही आचरण आहार कर विचार कर बेसी ना कम ना भगवान स्निग्ध रसाल पुष्ट ये सब अति तिक्त ना आम तो भल लगे लंका फंका खाइबापी टे मसला मसली फ्राए करने भल तो लगुच तद्वारा क्रिया ठीक नहीं आमर युक्त आर बेसी शोबन बेसी शोले कि गुण कहगला अत्यधिक तम गुण अत्यधिक निद्रा तम गुण रसी बेसी विहार कर बेसी प्रजल्प कर अति पाखर तो इतिया सब सामान बेस ना कि कम ना जी आवश्यक कले जड़े जोगी हो पारे परफेक्ट साधक हो पार कहे प्रभु मुझे निज प्रति भी जो प्रेम अच्छी ना ताको त्याग करने चाहूँगी तेणु से सब जाऊक नाश सतवार श्रीनिवास तबु था दासत तुम्हारे ये सब जाऊ पछे किंतु प्रभु तुम प्रति दासत हबड़ा रही था ये सब शहे थर नष्ट हो जाओ किंतु हे श्रीनिवास तेबे भी तुम दासत हम सर्वदा लग रह शहे बार नष्ट जाओ मोर ईश्वरी कही कौन ये प्राण सब सुख निज प्रति प्रेम शरीर सब नष्ट शह शह बार कि तुम दासत भाव था निज जन्म निज कर्म गुण दोषे जे जे जन्म पाए जन्मे जन्मे जेन तब नाम गुण गाए यही मात्र आशा तम तवार चरणे अहित्य की भक्ति हृदय जागे अनुक्षणे यहाँ आशा प्रभु ये मोर सब सुख सर जाओ सब बीती जाओ गोपी मैंने कहले ना अरे नारद जी पुड़ी जाओ से संसार देखुच ना नासारंद्र के बीर बीरहान अग्निर प्रज्वल ताप कही ब्रजपटे मुह कर बस मथुरापटे मुह कर गोपी मैंने बस नारजी देखी आसले कृष्ण बीरह गोपी मान दशा कौन देख लीजिए तीन शत कोट कोटी गोपी पूरा लाइन में बस युद्ध युद्ध हो जमुना कूल बस पछपटे वृंदावन को पछपट मुह कर बस पछपटे कड़ी मुहड़ा रही मथुरापटे मथुरा मुह कर ब्रजपटे वृंदावन पटे पछ कर मथुरापटे नारद पचारे भाई ये कि अभिनव वृत्ति तो से कृष्ण बीर अच्छे परा एम किसी कहूना मैं तो बीर समाधि अवचेतन स्थिति पूरा से कह अरे कृष्ण तो सेपटे अच्छा तुम जब कृष्ण को ये प्रीति कर सी तापटे पछ कर बस ना मथुरा तो कृष्ण पड़ी तो मथुरापटे चाहिए कथा तो पछ कर ब्रज को चाहिए बस ना वृंदावन चाहिए
ସେତେବେଳେ ଗୋଟିଏ ଗୋପୀ ଆଉ ରହିପାରିଲେନି। ସେ ନାରଦ ହାତରେ ଟାଣିକି ନେଇ ଆସିଲେ, ଆଣି ତାର ଗୋଟେ ଆଙ୍ଗୁଠି ରଖିଲେ ନାକ ପାଖରେ। ନାରଦ ପୁରା ରାଧେ ରାଧେ କହିକି ପୁରା ହାତରେ ଛିଞ୍ଚାଡ଼ି ଦେଲେ, କାହିଁକିନା ସେ ଗରମ ଯେଉଁ ନିଶ୍ୱାସରେ ଗୋପୀଙ୍କର ଯେଉଁ ପ୍ରଖର ଗରମ ହାୱା ଆସୁଛି, ଯାହା କୁହା ଗରମ ନିଶ୍ୱାସ ଗରମ ପ୍ରଶ୍ୱାସ ଯେଉଁ ଆସୁଛି। ନାରଦ କହିଲେ, ପଚାରିଲେ କ'ଣ ହେଲା ନାରଦଜୀ? ଆରେ ଏତେ ଉତ୍ତପ୍ତ ବାୟୁ। ଆରେ ନାରଦ ଇଏ ଉତ୍ତପ୍ତ ନାହିଁ, ଯେମିତି ଅନ୍ନକୁ ପାଚନ କରି ଆମ ଜଠରାଗ୍ନି ଅଛି, ସେ ପୁରା କୃଷ୍ଣଙ୍କର ବିରହାଗ୍ନି ପ୍ରଜ୍ୱଳିତ ଆମମାନଙ୍କ ଦେହରେ। ତୁମେ ଦେଖ କୃଷ୍ଣଙ୍କ ଆମ ଅନ୍ତର ଭିତରେ ଯେଉଁ ବିରହ ଅଗ୍ନି ପ୍ରଜ୍ୱଳିତ ହେଉଛି, ଖାଲି ଗୋଟେ ଗୋପୀର ଗୋଟେ ନାସାରନ୍ଧରୁ ନିଃସୃତ କ୍ଷଣିକ ବିରହ ଅଗ୍ନିର ପ୍ରକୋପରେ ତୁମ ଆଙ୍ଗୁଠା ପୁରା ଜ୍ୱଳନୀୟ ପରିସ୍ଥିତି ହୋଇଗଲା ପୁଡ଼ି ଅବସ୍ଥାରେ। ଯଦି 300 କୋଟି ଗୋପୀର 2 ନାସାରନ୍ଧରୁ 600 କୋଟି ନାସାରନ୍ଧରୁ ଯଦି ଏକାଥରେ ଯଦି ବିରହଅଗ୍ନି ପ୍ରକଟ ହେବ, ତାହେଲେ କ'ଣ ସେ ମଥୁରା ରହିବ? ତେଣୁକରି ଆମେ ଚାହୁଁଛୁ ଭଲେ ଆମର ଘର ଦ୍ୱାର ଜମି ବାଡ଼ି ସେ ବ୍ରଜ ପୁରା ବୁଡ଼ିଯାଉ, ବୃନ୍ଦାବନ ଜଳିଯାଉ, ରାଗ ଖେଜ ଆମର ସମ୍ପତ୍ତି ଆମର ଆତ୍ମୀୟ ସ୍ୱଜନ ମରିଯାଆନ୍ତୁ ପଛେ, କିନ୍ତୁ ଆମ ଶ୍ୟାମସୁନ୍ଦର ବଞ୍ଚିକି ରହୁ। ଆରେ ନାରଦ ତୁମେ କ'ଣ ବୁଝିବ? ନାରଦ ପଡ଼ିଗଲେ ଗୋଡ଼ୁଥିଲେ, ବାର ମହାରାଣୀ ଏଇ ପ୍ରକାର ବ୍ରଜର ଭାବ କିଏ ବୁଝିବେ? କଥା ମଣିଷ ପାଇଁ ନାହିଁ ଏସବୁ କଥା, ସଂସାର ଲୋକ ପାଇଁ ଏସବୁ ନାହିଁ, କିଛି ଏସବୁ ଏ ବିଚାର ନାହିଁ, ଏ ପ୍ରୀତି ଜଗତରେ ନାହିଁ। ଜଗତରେ ପ୍ରୀତି ସ୍ୱାର୍ଥ କେନ୍ଦ୍ରିକ ଅର୍ଥ କେନ୍ଦ୍ରିକ, ଭଲେ ସିଏ ଯିଏ ହେଉ ନା କାହିଁକି, ସମସ୍ତ ଭିତରେ କିଛି ନା କିଛି ମତଲବ ରହିଛି, ଏଇଠି ଉଦ୍ଦେଶ୍ୟ ରହିଛି। ଏଇଠି ଏଥିପାଇଁ ନିଃସ୍ୱାର୍ଥ ପଥ ହେଉଛି ପରମାର୍ଥ ପଥ, ଏଠି ସ୍ୱାର୍ଥ ନାହିଁ। ଏଠି ଗୁରୁ ବି ଶିଷ୍ୟ କରେ ତା'ର ସ୍ୱାର୍ଥ ନଥାଏ, ଶିଷ୍ୟ ଗୁରୁ କ'ଣ କରେ ତା'ର ଏଠି ସ୍ୱାର୍ଥ ଏକମାତ୍ର। ଗୁରୁ ମାଛ କହିଲା, ମୁଁ ବି ଚାହେଁ ସମ୍ପୂର୍ଣ୍ଣ ସ୍ୱାର୍ଥପରତା, ମୋର ସ୍ୱାର୍ଥର ବିଷୟ ଏକମାତ୍ର କୃଷ୍ଣ, ମୋର ସ୍ୱାର୍ଥର ବିଷୟବସ୍ତୁ ହେଉଛି ଏକମାତ୍ର କୃଷ୍ଣ, କୃଷ୍ଣ ଇତର ବସ୍ତୁରେ ମୋର କୌଣସି ସହାନୁଭୂତି ନାହିଁ। ମହାତ୍ମାଙ୍କର ବାଣୀ ଏ ପ୍ରକାର, ତେଣୁ କହିଛନ୍ତି ଦେଖ ମୋର ସବୁ ଶହ ଶହ ବାର ନଷ୍ଟ ହୋଇଯାଉ, ଏସବୁ 100 ଥର ନଷ୍ଟ ହୋଇଯାଉ, କିନ୍ତୁ ହେ ଶ୍ରୀନିବାସ ତେବେ ତୁମର ଦାସତ୍ୱ ହେବ ସର୍ବଦା ଲାଗିର, ତୁମର ଦାସ କରି ମୋତେ ରଖ, ଦାସ କରି ବେତନ ମୋର ଦେନ ପ୍ରେମ ଧନା କହିଲେ ନା, ପ୍ରେମ ବିନା ବ୍ୟର୍ଥ ହେଇ ଦରିଦ୍ର ଜୀବନ। ଏ ଭକ୍ତି ବିନୋଦ କହିବେ କୃଷ୍ଣ ଦାସ ଜୀବ ହେ ଦାସ ବିନା କିବା ଅଛି ଆର। ଭକ୍ତିନ ଠାକୁର କହୁଛନ୍ତି, ଶିଲ ଭକ୍ତିନ ଠାକୁର କହୁଛନ୍ତି ଯେ ଜୀବ କୃଷ୍ଣ ଦାସ, ଜୀବର ସ୍ୱରୂପ ହେ କୃଷ୍ଣ ଦାସ, ଜୀବର ତତ୍ତ୍ୱ ହେଉଛି କୃଷ୍ଣଙ୍କର ଦାସ, ସେ ଆମେ କେହି ମାଲିକ ନୁହେଁ। ଏକଲା ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ, ଯାହାର ଯେଇଛେ କରେ ତେଇଛେ କରେ ନୃତ୍ୟ, ସେ ହିଁ ଈଶ୍ୱର କୃଷ୍ଣ ହିଁ ମାଲିକ, ସେ ହିଁ ଦାତା ଏକା ରାମ କହିଲା। ସବୁ ଆମେ ଭିକାରୀ ସବୁ ଜଗତରେ, ତାଙ୍କରି ବସ୍ତୁ ତାଙ୍କୁ ଦେଉଛୁ ନା, ତଦୀୟଙ୍କ ବସ୍ତୁ ଗୋବିନ୍ଦ ତୁଭ୍ୟଙ୍କ ସମର୍ପାଇ, ଆମେ ଗଙ୍ଗା ଜଳରେ ଗଙ୍ଗାକୁ ପୂଜା କରୁଛେ, ସୂର୍ଯ୍ୟ ଆଲୋକରେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛେ, ଯେ ପ୍ର ଦୀପଡ଼ା ଜଳିକି ସୂର୍ଯ୍ୟକୁ ଆରତି କରିବା, ତା ଅର୍ଥ କ'ଣ? ଗଙ୍ଗା ଜଳରେ ଗଙ୍ଗାକୁ ଅର୍ପଣ କରିବା, ଭଗବତ ପ୍ରତ ବସ୍ତୁର ଭଗବାନଙ୍କୁ ସେବା କରୁଛେ ଆମେ, ଏଇଠି ଆମେ ସେବକା, ଏଇଠି ଆମେ ସେବକା, ଆମେ ସେବ୍ୟ ନୁହଁ ଆମେ, ଏଥିପାଇଁ ସେ ହିଁ ମାଲିକ, ସେ ହିଁ ସ୍ୱାମୀ, ସେ ହିଁ ନାଥ ବାସ, ଆମର ସ୍ୱରୂପ ହେଉଛି ଦାସ, ଏବଂ ଏହି ଦାସତ୍ୱ ଭାବ ଛଡ଼ା ଆର କିଛି ବି ନାହିଁ। ଭକ୍ତି ଠାରୁ କହୁଛନ୍ତି ଏହି ଦାସତ୍ୱ ଭାବ ଛଡ଼ା ଜଗତରେ ଆଉ କିଛି ନାହିଁ ମହାରାଜ ମୋର, ବାସ୍ ମୋତେ ଯେଉଁଠି ରଖୁଛ ରଖ, ଯେମିତି ରଖୁଛ ରଖ, ତୁମର ଦାସତ୍ୱରୁ ମୋତେ ବଞ୍ଚିତ କରନି, ତୁମ ସେବାରୁ ଯଦି ବଞ୍ଚିତ ହୋଇଛି ମୋ ଜୀବନ ଦୁର୍ବିଷ ହୋଇଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Krishna, Hare Krishna, Krishna Krishna, Hare Hare, Hare Rama. Rama Rama Hare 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 Krishna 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 Hare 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 Rama Hare Rama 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 Krishna Hare Krishna Krishna Hare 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 Rama Hare Rama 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 Hare Hare Swamini Radhe Radhe Govind Govind Radhe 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 Govind Govind Radhe
चाहो राधे राधे गोविंद गोविंद राधे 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 गोविंद गोविंद राधे राधे कृष्णा कृष्ण कृष्णा राधे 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 श्याम राधे श्याम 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 राधे श्याम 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 राधे श्याम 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 राधे श्याम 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 राधे श्याम राधे श्याम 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 राधे श्याम राधे श्याम श्याम जय गुरुदेव श्रील गुरुदेव जय प्रभुपाद श्रील प्रभुपाद नित गौर हरि बोल हरि बोल हरि बोल हरि बोल गौर हरि बोल हरि बोल हरि बोल हरि बोल जय श्री श्री गुरु गौरांग दीर्घा गिरधरी राधा कुंज बिहारी राधा माधव सरकार की जय राधा मधुरन वृंदा चंद्र सरकार जी तदे पिताते संध्या पाठ कीर्तन श्रीमद भागवत महापुरण सदेव पारण जी बाद परीक्षित माँ जी बलदेव विद्यासन प्रभु जी श्री विष्णु ठाकुर महाशिष्धर स्वामी की जय सारा दर्शन टीका की जय जय भक्ति श्री भक्ति ठाकुर महाशिष जय श्री जमुनाचार्य महाराज स्तोत्रमाला तत्र रत्नमाला की जय गीतमाला जय विष्णुपाद गुरुदेव पतित पान भक्ति प्रिय श्यामल भक्ति सिद्धांत सत्य सिंह प्रभुपाद की जय जय रूप सनातन भट्ट रघुनाशी जी गोपाल भट्ट दासन सुड़ग सिंह बृंद जी सबंध सपरिकृ सपस्त प्रभुपाद पृष्ठ की जय नमाचार्य श्रीलरदस ठाकुर जी उज्ज श्री राधारणी बरसान बल बरसान धाम जय स्वेत भक्त हरिनाम संगीतन जय जय श्री राधे।